कलिकता स्वप्नर सहर कलिकता जहाँ को आज लोके कोलकाता कहते स्वप्नर किणा बिका विभिन्न आड़ लोके रोज ये मायानगरी सहित आम राज्य ओडिशार संपर्कटा अनेक पुराणा से ही संपर्क को आउ टिके मजबूत करिबा पाई जेतेबेले भुवनेश्वर रु कलिकता को प्रतिदिन धौली एक्सप्रेस नामक ट्रेन चलिबार निष्पत्ति निहला सेतेबेले भुवनेश्वर रु अल्प किछि दूर रे हरिपुर गाँव में रहुथबा पोस्टमैन माने डाकवाला दिवाकर दास बहुत खुशी हेथिला से भावुथाए ट्रेन चलिबो बेपार वणिज हम राज्य प्रकट हो जोदिन ट्रेन की चल ठीक से ही दिन दिवाकर दास घरे जन्म नेला तार एकमात्र पुओ धौली धौली दास बाप चाहे पुओटा भी पाठशाठ पढ़ी चाकरी बाकरी करी ता घर पर प्रगति आने हेले पुओटार मन राइज गोटाए अलग दुनिया जीवन एमिती का पथ मरु मरीचिका आउ बाली झड़ मरु मरीचिका आउ बाली झड़ से मरीचिकार पछे पछे धाई से मरीचिकार पछे पछे धाई क्लांत आज मु पराजित बढ़िया गीत गाइल म बढ़िया लगे आ गीतटा मुझे लिखी हाँ तुम भितर एत टैलेंट अच्छे लुचे अणविश्वास कर अरे तुम्हें एकाधार जन कवि संगीतज्ञ गीतिकार छात्र नेता माने अनुभवी कुलबुद्ध वाह बढ़िया लगुच माने के पांच वर्ष है यूनिवर्सिटी पिजी कर
ସମସ୍ତେ ମୋତେ କୁଳବୃଦ୍ଧ କେବି କୁଳବୃଦ୍ଧ କେବି କହୁଛନ୍ତି। ଧଉଳେ ସରି ରାଗନ ରଖ ଗିଟାରଟା ରଖ। ବିଏମ୍ ମୋର ଦୁଇ ଦୁଇଟା ଗିଟାର ଭାଙ୍ଗି ସାରିଲେଣି, ଆଉ ଘରକୁ ନେଇକି ଯିବାକୁ ସାହସ ହେଉନି। କାହିଁ କାଲି ଆମ କଲେଜ ଆସୁନ, ପାଢ଼ୀ ସାର କ୍ଲାସ୍ ଅଛି। ଚାରି ପାଞ୍ଚ ଦିନ ୟୁନିଭର୍ସିଟି ଆସିବାକୁ ଇଚ୍ଛା ହେଉନି, ଇଲେକ୍ସନ୍ ଲଫଡ଼ା ଚାଲିଛି ତ। ମୁଁ ଦୁଇ ଦୁଇ ଥର ବାଣୀଭାରେ ପ୍ରେସିଡେଣ୍ଟ ହେଲି, ସମସ୍ତେ ଖାଲି ମୋରି ପାଖକୁ ଆସିବେ, କିନ୍ତୁ ଆସିଲେ ମୋର ତିନି ତିନିଟା କାମ ହେଇଯାଆନ୍ତା। ମାନେ ପାଢ଼ୀ ସାରଙ୍କ କ୍ଲାସ୍ଟା କରନ୍ତି, ଆଉ ମୁଁ ଯେଉଁ ଗୀତ କ୍ଲାସ୍ଟା ନେଉଛି ସେଟା ବି ହେଇଯାଆନ୍ତା, ଆଉ ତୋ ଘରେ ଟିକେ ପ୍ରାକ୍ଟିସ୍ ବି କରିଦିଅନ୍ତି। ପ୍ରାକ୍ଟିସ୍ ଆଉ କେଉଁଠି କ'ଣ ପ୍ରୋଗ୍ରାମ ଅଛି ନା କ'ଣ? ଆରେ ରେଡିଓରେ ଗୋଟେ ଅଡିସନ୍ ଦେଇଥିଲି, ସିଲେକ୍ଟ ହେଇଯାଇଛି, ଆରି ଭିତରେ ରେକର୍ଡିଂଟା ଅଛି, ପ୍ରାକ୍ଟିସ୍ଟା କଲେ ଟିକେ ଜମିଯାଆନ୍ତା। ବଢ଼ିଆ ମ, ଚାଲିଲି ମୁଁ। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଦୀର୍ଘ ଚାଳିଶ ମିନିଟ୍ ସାଇକେଲଟା ପେଲା ପରେ ଆସିଲା ଆମ ଗାଁ ମୁଣ୍ଡ, ଆଉ ତାପରେ ଆସିବ ଠାକୁର ମନ୍ଦିର। ପାଞ୍ଚ ବର୍ଷ ହେଲାଣି ମନ୍ଦିର ଦୁଆର ମାରିନି, ଠାକୁର ତ ମୋ ପାଇଁ କିଛି କରୁନାହାନ୍ତି, ମୁଁ କାହିଁକି ସେଠିକି ଯିବି ଯେ? କଟି କଟି କଟି। ଆଉ ଏଇଟା ହେଲା ମୋ ସୋନୁଗାଡ଼ି ଯାତ୍ରାର ଅନ୍ତିମ ଷ୍ଟେସନ, ମାନେ ମୋ ବୋପା ଘର। ପୋଷ୍ଟମ୍ୟାନ ଓରଫ PM ମିଷ୍ଟର ଦିବାକର ଦାସଙ୍କ ଘର, ଆଉ ମୋ ବୋଉ ମୋ ଅପେକ୍ଷାରେ ବସି ଡୋଳଉଥିବ। ହିରୋଇନ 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 ହେ ହିରୋଇନ, ଏତେ ରାତି ଯେ କେଉଁଠି ଥିଲୁ? ୟୁନିଭର୍ସିଟିରେ ଫଙ୍କସନ୍ ଥିଲା, ଗୀତ ଗାଉଥିଲି। ତୁ ଗୀତ ଗାଉଥିଲୁ? କେମିତି ଗାଇଲୁ? ବଢ଼ିଆ ଗାଇଲି। ଟିକେ ଗାନା ବାବା। ଏମିତି ଗାଇବି? ଆସ୍ତେ ଆସ୍ତେ ଉଠି ଯିବେ, ଆଉ ଶୁଣି ପାରିବେନି। ଆସ୍ତେ ଆସ୍ତେ ଗା। ଏମିତି ଜୀବନ ଏମିତି ଭଲ କି ଗା, ଜୀବନ ଏମିତି ଶଳା। ଜୀବନଟା ତ ଚିଠି ପିଠିରେ ବିଧା ମାରି ମାରି ଗଲା। ଜୀବନର ପ୍ରକୃତ ଅର୍ଥ PM କହିଲେ PM। ଚୁପ୍, ସବୁବେଳେ ଖାଲି ଥଟା, ବାପା କାହିଁ PM କହୁଛୁ? ମୁଁ ତ ହିରୋଇନ, ଖାଇବୁ ଟି? ନାଇଁ ବୋଉ, ମୁଁ ଖାଇବିନି, ତୁ ଶୋଇପଡ଼। ତୁ ରାତି ଅନିଦ୍ରା ହେଲେ ତୋ ଆଖି ତଳ କଳା ପଡ଼ିଯିବ। ଏମିତି ବି ତୁ ଉପାସରେ ଶୋଇଲେ ତୋ ହିରୋଇନ ଆଖି ତଳ କଳା ପଡ଼ିଯିବ। ଯାଉନୁ ଦୁଇଟା ଖାଇଦେ ମୋ ବାବା। ମନା କଲି ପରା, ଖାଇବିନି। ଟିକେ ଖାଇଦେ ମୋ ବାବା। ଚା ବୋ ତୋତେ କହିଲି, ମୁଁ ଖାଇବିନି। ବାବୁଙ୍କ ନିଦ ଏଯାଏଁ ଭାଙ୍ଗିଲାନି, କେମିତି ଭାଙ୍ଗିବ? ଘାଟ ସାହେବ ତ ଭାବିଥିଲି ପୁଅ ମୋର ପାଠ ପଢ଼ିବ, ବଡ଼ ମଣିଷ ହେବ, ବୁଢ଼ା ଦିନେ ବାପା ମାଆଙ୍କର ସାହା ହେବ, ସାହା ହେବ ନା କଚୁଟା ହେବ। ସାତ ବର୍ଷ ହେଲା PG କରୁଛି, PG କରୁଛି ନା କାଞ୍ଜିଟା କରୁଛି। କାଞ୍ଜି ନୁହଁ, ତମ ପୁଅ ଗୀତ ଗାଉଛି। ଆରେ ଗୀତ ତା ବୋପା ଦିନେ କେବେ ଗାଇଥିଲା? ସେଇଥିପାଇଁ ତ ସେ ରୋଗଟା ତାକୁ ଡେଇଁଛି। ପିଲା ଥିଲା ବେଳେ କୋଳରେ ଧରି କଳାମାଣିକ ଗୀତ କିଏ ଶୁଣାଉଥିଲା? ଆରେ କଳାମାଣିକ ଗୀତ ଶୁଣାଉଥିଲି, ଗୀତ ଶୁଣିକିରି ପୁଅ ମୋର ଶୋଇବ। ବାପା ତ କହିଲାଣି ଶୋଇପଡ଼ିବ। ମୁଁ କ'ଣ ଜାଣିଥିଲି ଦିନେ ସେଇ ଗୀତ ରାତିରେ ମୁଁ ନିଦ ହଜେଇଦେବ। ସବୁ ବାପା ଗୁଡ଼ାକ ସକାଳୁ ରାଉ ରାଉ ହୁଅନ୍ତି। ଜନ୍ମ ହେଲା ଟୋକା, ଧଉଳି ଏକ୍ସପ୍ରେସ୍ ବି ଚାଲିଲା, ଭାବିଲି ଧଉଳି ଏକ୍ସପ୍ରେସ୍ ଭଳିଆ ମୋ ବଂଶ ପାଇଁ ମୋ ରାଜ୍ୟ ପାଇଁ ଗୌରବ ଆଣିବ, ପ୍ରଗତି ଆଣିବ। କ'ଣ କରିବି, ସବୁ ମୋ କପାଳ ଦୋଷ, କପାଳ। ଆରେ ବାବା ଓଟ ରେ ଓଟ, ତୋ ବାପା ରାଗିକି ଉଚ୍ଛନ ହେଇଗଲେଣି, ଧୋଇଆ ଉଠି ଯା ବାପା ଓଟ। ରାଗଟା ତ ପଞ୍ଚମରେ ପହଞ୍ଚିଗଲାଣି, ଆଉ କ'ଣ ନିଦ ହବ? କେଡ଼େ ମନ କରିକିରି ନାଁ ଦେଇଥିଲି ଧଉଳି। ସାଙ୍ଗ ସୁଖ କହିଲେ, କିରେ ପାହାଡ଼ ନାଁଟା କ'ଣ ପୁଅଟାକୁ ଦେଉଛୁ? ମୁଁ କହିଲି ନା, ଧଉଳିରେ ବିଶ୍ୱ ପ୍ରସିଦ୍ଧ ଶାନ୍ତି ସ୍ତୂପ ଅଛି, ଆଉ ଇଏ ଦିନେ ମୋ ଜୀବନ ପାହାଡ଼ ଉପରେ ଶାନ୍ତି ସ୍ତୂପ ହବ। ବାପ ହେଲା ପୋଷ୍ଟମ୍ୟାନ, ପୁଅ କମ୍ ସେ କମ୍ ପୋଷ୍ଟମାଷ୍ଟରଟେ ହବ। ପୋଷ୍ଟମାଷ୍ଟର ଚାକିରିଟା ତ ତମକୁ ପ୍ରାଇମ୍ ମିନିଷ୍ଟର ଭଳିଆ ଲାଗୁଛି ଆଉ। ଆରେ ଏଇ, ତୁ ପୋଷ୍ଟମାଷ୍ଟରର ମହତ୍ଵ ଗୁରୁତ୍ୱ ଦାୟିତ୍ୱ କ'ଣ ବୁଝୁବେ? ହଁ, ସକାଳ 9ଟାରୁ ସଞ୍ଜ 6ଟା ଯାଏଁ ଅଜଣା ଅପଢ଼ା ଚିଠିମାନଙ୍କ ଭିତରେ ବାବୁ ଭଳିଆ ବସିବାର ମଜା ତୁ ବୁଝିପାରିବୁ ନାହିଁ, ବୁଝିଲୁ? କହିଲା କ'ଣ ନା PM। ଆରେ ହଁ, ମୁଁ PM, ପ୍ରାଇମ୍ ମିନିଷ୍ଟର, ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ, ଭାତ ବତଉଛି। ତମେ କ'ଣ ଜାଣିବ ଷ୍ଟୁଡ଼ିଓରେ ଛିଡ଼ା ହେଇ କାନରେ ହେଡ଼ଫୋନ୍ ଲଗେଇ ଗୀତ ଗାଇବାର ମଜା କ'ଣ? ହଁ, ସେଇ ଯେଉଁ ବେହେଲାଟା ତ ମୁଣ୍ଡ ଖରାପ କରିଛି, ଆଉ ଥରେ ଘରକୁ ନେଇକି ଆ, ତାପରେ ମୋତେ ଚିହ୍ନିବୁ। ପ୍ରଥମ କଥା ହେଲା ସେଟା ବେହେଲା ନୁହଁ, ଗିଟାର। ଅନ୍ଧ ସିନା ଥରେ ବାଡ଼ି ହଜାଏ, ମୁଁ ଦୁଇ ଦୁଇ ଥର ହଜେଇ ସାରିଲିଣି, ଘରକୁ ଆଣିଲେ ସିନା ଭାଙ୍ଗିବ। ଏ
ନେଲ ମୋ ହାତ ଛାଡ଼ିଲ ପିଲାଦିନେ ଥରେ ଛାଡ଼ି ଯାଇଥିଲି ଯେ ଆଜି ଯାଏଁ ଧରା ଦଉନଥିଲ ମୁଁ ଧରା ଦଉନଥିଲି ନା ତମେ ମୋ ସାଙ୍ଗେ କଥା ହବାକୁ ଡରୁଥିଲ ଯାଉନ ତମକୁ ମୁଁ କାଇଁ ଡରୁଥିଲି ମ ଯୋଉଦିନ ମତେ ପଚା ହାତରେ ପ୍ରଥମ ଚିଠି ଦେଇଥିଲ ସେଦିନ କେମିତି ଗୋଟା ପଣେ ଥରୁଥିଲ ମନେ ନାହିଁ ମାନେ ମୁଁ ସେ ମୁଁ କଣ ମ ପଚା ହାତରେ ପୁରା ଚିଠି ଲେଖି ପଠେଇଥିଲ ମୋ ସାଙ୍ଗରେ ପଦେ କଥା ଅଛି ବୋଲି ଏବେ କହୁନ ମୁଁ ଗୋଟେ ଭଲ ଘରର ଝିଅ ତମେ ମତେ କଣ ବୋଲି ଭାବିଲ କି ଆରେ ତଳକୁ କଣ ଅନିଛ ପାଟିରେ କଣ ବେଙ୍ଗ ପଶିଛି ବେଙ୍ଗ ପଚାରୁଛି ପୁରା କହୁନ ତମର ଯଦି କିଛି କହିବାର ଅଛି ତାହେଲେ ମୁହେଁ ମୁହେଁ ସିଧା ସିଧା କୁହ ଚିଠି କଣ ଲେଖି ପଠଉଛ ଖବରଦାର ଯଦି ଆଉ କେବେ ମତେ ଚିଠି ଲେଖ ଦିଲ ବୋଲୁ ଡଙ୍ଗାଟା ବୁଡ଼ିଗଲା ଆରେ ଦୌଡ଼ୁଛ କଣ ପାଗଳ ପାଗଳ ନ ହୋଇଥିଲେ କଣ ତମ ଭଳିଆ ରଣଚଣ୍ଡୀକି ଭଲ ପାଇଥାନ୍ତି ନିଅ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ମଡର୍ନ ଯୁଗର ସଡନ୍ ପ୍ରେମିକ ପୁଣି ମାନ୍ଧାତା ଅମଳର ଗିଫ୍ଟ ମାନେ ମାନେ ପାଗଳ ବାପା ଔଷଧ ସବୁଦିନେ ଖେଳ ଛୁଟିରେ ଅଧଘଣ୍ଟା ଭିତରେ ତୁ ସ୍କୁଲରୁ ଆସୁଛୁ ଯାଉଛୁ ଜଳଖିଆ ଔଷଧ ରଖିଦେଇଗଲେ ହୁଅନ୍ତାନି ହେଇଟି ଅନେଇଲ ମୁଁ ତ ସକାଳୁ ଯାଉଛି ଜଳଖିଆ ରଖିଦେଇଗଲେ ଥଣ୍ଡା ହେଇଯିବନି ଆଉ ସ୍କୁଲ ଏମିତି କେତେ ଦୂର ହେଇଛି କି ସକାଳୁ ତୁ ଗଲା ପରେ ତୋ ମାମୁଁ ଆସିଥିଲା କ'ଣ କହୁଥିଲେ କ'ଣ ଆଉ କହିବ ସେଇ ଗୋଟିଏ କଥା ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଆପ୍ଲାଏ କର ତାଙ୍କର କାହିଁକି ମୁଣ୍ଡ ବଥଉଛି ଯେ ମୁଁ ବି ଠିକ୍ ସେୟା କହିଲି ଆରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିବା ଆମ କର୍ତ୍ତବ୍ୟ ବୋଲି ଆମେ ସ୍ୱାଧୀନତା ସଂଗ୍ରାମୀ ହେଲୁ କର୍ତ୍ତବ୍ୟ ପାଇଁ ଗୋଟେ ଭତ୍ତା କ'ଣ ଜମିଦାର ଘର ସବୁ ମୋହ ଛାଡ଼ି ଗାନ୍ଧୀଙ୍କୁ ଅନୁସରଣ କରି ମୁଁ ଲାଠିମାଡ଼ ଖାଇଥିଲି କ'ଣ ପୋଲିସଠୁ ଦେଶଠୁ ଭତ୍ତା ନେବା ପାଇଁ ସେଇଠୁ କ'ଣ କହିଲେ ସେଇଠୁ ଆଉ କ'ଣ କହିବେ କହିଲେ ଝିଅ ଚାକିରି କରୁଛି ବୋଲି ଚଳିଯାଉଛ କାଲି ଝିଅ ବାହା ହେଇଗଲେ କ'ଣ କରିବ ଇସ୍ ଭାରି ତ ଚିନ୍ତା ଦେଖୁଛି ଆଉ ଥରେ କହିଲେ କହିଦେବ ମୁଁ ବଞ୍ଚିଥିବା ଯାଏଁ ତାଙ୍କର ତମ ବିଷୟରେ ଚିନ୍ତା କରିବା ଦରକାର ନାହିଁ ଆମେ ବାପ ଝିଅ ଠିକ୍ରେ ଚଳିପାରିବୁ ଆମର କାହାରି ସହାନୁଭୂତି ଦରକାର ନାହିଁ ହେଇଟି ଅନେଇଲ ମୋର ଡେରି ହେଇଗଲାଣି ମୁଁ ଆସୁଛି ତମେ ଖାଇଦେବ ମତେ ହଳଦୀ କରି ନେ ଆରେ ପଚା କଣ କଣ ସରିଛି ରେ ମଇଦା ବେସନ ଆଉ କଣ ବୁଟ ନାହିଁ ଆଳୁ ନାହିଁ ଇଆଡ଼େ ମଇଦା ନାହିଁ ଇଆଡ଼େ କିଛି ତ ନାହିଁ ଆଉ ଖାଲି ଦୋକାନ କରି ବସିଲେ କଣ ହବ ଆବି ତୁ କଣ ଚଢି କଥାବାର୍ତ୍ତା କରୁଛୁ ମାଲିକ ମୁଁ ଚାକର ତୁ ସଦାବେଳେ ଭଲ ରଖିଥିବୁ ଶୁଣ ପଇସା ଗୋଟି ଗୋଟି କରି ହିସାବ କରି ରଖିଥିବୁ ମୁଁ ଆଉଛି ଗୀତଟା ପୁରା ନଙ୍ଗା ହେଇଛି ଆଉ ଟିକେ ଭଲ୍ୟୁମ୍ ଦେଇ ବଜା ଜିଲାପି ହେଲାଣି ହଁ ହଉଛି ପରା ସାମାନ୍ୟ ହଟ୍ ବାଦଲ ଆସିବ ଜହ୍ନ ଉଇବ ମାଇ ପରା ଏ ଜହ୍ନ ସେ ଜହ୍ନ ନୁହେଁ ରେ ଦଶ ନଅ ଆଠ ସାତ ଛଅ ପାଞ୍ଚ ତିନି ଏକ ଗିରି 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 ବିଜୁଳି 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 ଗିରି ଆହା ବିଜୁଳି ଗିରି ମୋ ବିଜୁଳି ଗିରି ଆ ଗିରି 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 ସେଟ କରିଦେବି ବଞ୍ଚିଛୁ ମତେ କରୁଛୁ
ଏବେ ଆଜିକାଲି ସେ ଝୁନୁ ଘର ଆଡ଼େ ଭାରି ଚାହୁଁଛୁ ହଁ ତୋ ପ୍ରେମ ଛଡ଼େଇ ଦେଉଛି ର ଆଜି ତତେ ମାରୁ ମାରୁ ମାରିଦେବି ମାରୁ ମାରୁ ମାରିଦେବି ମାରିଦେବି ମଉସା କାହିଁ ଗୋଟେ ସବୁବେଳେ ତାକୁ ଏମିତି ମାରୁଛ ବୁଝିଲ ବାବୁ ଆଜିକାଲି ଲୋକଙ୍କୁ ଭଲ କହିଲେ ଭେଲ ଏକଥା ମୁଁ ସ୍ୱର୍ଗୀୟା ମୋର ପତ୍ନୀ ମନୋରମା ଦେବୀକି ବହୁତ ବୁଝାଇଲି କହିଲି ଯେ ଲୋକଙ୍କୁ ବିଶ୍ୱାସ କର ନାହିଁ ହେଲେ ସେ କଥା କ'ଣ ସେ ବୁଝିଲା କହିଲା ରଖିଦିଅ ବଳିଗଲେ ଆମର କାମ ଦାମ କରିବ କରୁଛି ହେ କରୁଛି ପଚିଶ ପଇସାର ଜଲ୍ପିକି ଗିରି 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 କରିକି ପାଞ୍ଚ ଟଙ୍କିଆ ତିଆରି କଲାଣି ତତେ ମାରି ମାରି ଆଜି ସେ ନର୍ଦ୍ଦମା ଗ୍ୟାସରେ ପୁରେଇଦେବି ତମେ ଯାହା କରୁଛ କର ସେ ନର୍ଦ୍ଦମା ଗ୍ୟାସ ଜମା ଛାଡ଼ ନର୍ଦ୍ଦମା ଗ୍ୟାସ ଆବେ ଏ ପଚା ସବୁବେଳେ କଣ ଗୋଟେ ମାଡ଼ଖିଆ ବୁଦ୍ଧି କରୁଛୁ ବେ ଆବେ ଝୁନୁକୁ ଦେଖିଲେ ମୋର ଦେହ ହାତ ଖାଲି କଣ ହେଇଯାଉଛି ବେ ଆବେ ଛୋଟ ଜିନିଷରେ ଆପା ବଡ଼ ହେଇଯାଉଛି ନାଇଁ ଏ ମନଟା ଆରେ ଦେଖିବୁ ଝୁନୁ ସାଙ୍ଗରେ ମୋର ଯଦି ବାହାଘର ହବ ଗୋଟେ ବ୍ୟାଣ୍ଡ ପାର୍ଟି ମଗେଇବି ଏ ଯୋଉ ଗୀତରେ ଆଲବମ୍ ଗୀତରେ ଦଉନି ଆରେ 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 ମତେ ହଳଦୀ କରିଦେ ଆବେ ସେଇ ଗୀତରେ ତମକୁ ନଚେଇବି ମୁଁ ବର ହେବି ରାଜା ଭଳିଆ ଗାଡ଼ିରେ ବସିବି ତମ ସମସ୍ତଙ୍କୁ ନଚେଇବି ଚାପ କମା ପୁଅ ଚାପ କମା ନହେଲେ ଫୁଲ ବାମ୍ଫ ନବୁ ବୁଝିଲୁ ମନ ହାଣ୍ଡିଟା ଗ୍ୟାସ ଭଳିଆ ଢୋକିନା ଫାଟିଯିବ ଆରେ ଫାଟି ଯାଉ ମୋ କିଛି ଚିନ୍ତା ନାହିଁ ଫାଟି ଆଚ୍ଛା ଏଇ ତୋର ଆଜିର ଖବର କ'ଣ ହାଲଚାଲ କ'ଣ ଆଜି ମୁଁ ଡିପାର୍ଟମେଣ୍ଟ ଯାଉଛି ଆବେ ତୋ ଦିଅ ଖରାପ ନା କ'ଣ ଆବେ ଲାଗଲା କଲେଜ କେ ଦୁଇ ଦିନ ଯାଆନ୍ତି ପଢିବାକୁ ଆରେ କାଲି ପା ଫଙ୍କସନ୍ ଥିଲା ଆଜି ପାଠ ପଢିବାକୁ ଯାଉଛି ଆଚ୍ଛା ମୋର ପୁରୁଣା ହିସାବଟା କେତେ ହେଇଛି କହିଲୁ ଏଇ ସାଙ୍ଗ ଦୋସ୍ତିରେ ବିଲକୁଲ ପଇସା ପତ୍ର କଥା ଉଠେଇବୁନି ମୁଁ ତତେ ବାକି ଦେଉଛି ବୋଲି ମାଲିକ କ'ଣ ଜାଣିଛି ସେ ଉପରବାଲା ମାଲିକ ତ ଜାଣିଛି ଏ ମାଲିକକୁ ସିନା ଠକିଦେବା କିନ୍ତୁ ସେ ମାଲିକ ସାଙ୍ଗ ଛାଡ଼ ରେଡ଼ିଓରେ ଥରେ ମୋ ଗୀତଟା ହିଟ୍ ହେଇଯାଉ ତାପରେ ଦେଖିବୁ ଆଲବମ୍ ସିନେମା ସିନେମାରୁ ଓଡ଼ିଆ ଓଡ଼ିଆରୁ ହିନ୍ଦୀ ହିନ୍ଦୀରୁ ସାଙ୍ଗ ଟିକେ ଲମ୍ବା ପଳେଇଲେ ଆରେ ଲମ୍ବୁ ଉପରେ ମନ ଗୁଡ଼ି ଉଡ଼ିବାଟା ଆହୁରି ବଡ଼ କଥା ଭଲ କଥା ଶୁଣ ଉପରୁ ତଳ ଦୁନିଆକୁ ଦେଖିବାର ମଜାଟା ନିଆରାରେ ଦାର୍ଶନିକ ପଚାଙ୍କର ଜୟ ହେଉ ଜୟ ହେଉ ଚାଲି ବାବା ସଲାମ ଭାଇ ସଲାମ ଆରେ ବାହ ସ୍ପିଚଟା ତ ବହୁତ ଭଲ ହେଇଛି ଧଳି ଭାଇ ଧଳି ଭାଇ ଧଳି ଭାଇ ଭାଇ ନମସ୍କାର ନମସ୍କାର ଭାଇ ଚାରି ଦିନ ଆଉ ଇଲେକ୍ସନଟା ରହିଲେ ଆମକୁ ଟିକେ ସାହାଯ୍ୟ କର ଆରେ ମୁଁ ଆଉ ରାଜନୀତି ଫାଜନୀତି କରୁନି ନିଜ କଥା ନିଜେ ବୁଝ ହେଲା କଣ ଭାଇ ଆର୍ଥର ପୁଣି ବିଭୁକୁ ସପୋର୍ଟ କରି ପ୍ରେସିଡେଣ୍ଟ କରିଥିଲେ କି ନାହିଁ କହିଲେ ଆରେ ବିଭୁଟା ଗୋଟେ ବଢିଆ ପିଲା ତାହେଲେ ମୁଁ ଗୋଟେ ଗାଲୁଆ ଆଜି ମତେ ଛୁଇଁ ପାରିବୁନୁ ଏ ପଡିଯୁ ପଡିଯୁ ଏ ବେ ତତେ ପଡିଯୁ ଟ୍ରୁଥ ନନ୍ ଭାଇଲେନ୍ସ ଆଣ୍ଡ ସତ୍ୟାଗ୍ରହ ଆମକୁ ଆମ ଭିତରେ ଥିବା ସେଇ ଅହିଂସାବାଦୀ ମଣିଷଟାକୁ ଖୋଜିବାକୁ ପଡିବ ତାହେଲେ ଆମ ସମାଜ ରୋଗମୁକ୍ତ ହବ ତାପରେ ହଜାର ହଜାର ଗାନ୍ଧୀ ଜନ୍ମ ନେବେ ମହାତ୍ମା ପୁଣି ଫେରି ଆସିବେ ତମେ କିଏ ତମେ ସାର୍ ଗାନ୍ଧୀ କିଏ ତମେ ମୁଁ MBPCN MBPCN ମହାଗାନ୍ଧୀ ଭକ୍ତ ଚରଣ ପ୍ରହଲାଦ ନାୟକ ତମେ କୋଉ ଡିପାର୍ଟମେଣ୍ଟର ମୋର ହିଷ୍ଟ୍ରି ସାର୍ ହିଷ୍ଟ୍ରି ଦିସ୍ ଇଜ୍ ପଲିଟିକାଲ ସାଇନ୍ସ ଜାଣିଛି ଗୋ ଟୁ ହିଷ୍ଟ୍ରି ଏଇଠୁ ଗଲେ ସେ ଟଙ୍କା ଜଗିଛି ମୁଁ ଜୋଗ୍ରାଫି ଚେଞ୍ଜ କରିଦେବ ସାର୍ ସେଇ ମଦନାପରା ମତେ ଗୋଡ଼ଉଛି ଧରି ପକେଇବ କାହିଁକି ଧରିବ ତାହାର ମୋର ସବୁଦିନ ଛୁଆଁ ଛୁଇଁ ଖେଳ ଖେଳୁ କାଲି ତାକୁ ମୁଁ ଗୋଡ଼େଇ ଗୋଡ଼େଇ ଛୁଇଁ ଦେଇଥିଲି ଆଜି ତା ପାଳି ତ ସିଏ ଖାଲି ମତେ ଗୋଡ଼ଉଛି ଛୁଇଁବ ବୋଲି ଜମା ଛୁଇଁବ ଚାଲ ମୋ ନାଁ କହିଦେବୁ ତାକୁ ସତରେ ହଁ ହଉ ଚାଲ ମାମୁ ଭିତରକୁ ଆସ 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 ଧଉଳି ତମେ କାହିଁକି ଏମିତି ହଉଛ ଗୀତ ଗାଉଛ ଗାଓ ତା ସହିତ ଟିକେ ପାଠ ପାଇଁ ମନ ଦିଅ ଚାହିଁଲେ ଦୁଇଟା ଯାକ କାମ ଏକାସାଙ୍ଗେ ବି ହେଇପାରିବ ହଁ ଗାନ୍ଧୀ ତତ୍ତ୍ୱର ମୂଳମନ୍ତ୍ର ହେଲା ସତ୍ୟାଗ୍ରହ ସତ୍ୟ ପାଇଁ ଆଗ୍ରହ କରି ଲଢ଼ିବା ଅହିଂସା ମାନେ ଜଣେ ଗୋଟେ ଗାଲରେ ଚାପୁଡ଼ା ମାରିଲେ ତାକୁ ଆଉ ଗୋଟେ ଗାଲ ଦେଖେଇଦେବା ଆଜିକାଲି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ବି ମନ୍ତ୍ରୀ ନ କହିଲେ ପଇସା ନଦେଲେ ଚାକିରି ହେଉନି ସେଠି ସତ୍ୟାଗ୍ରହ କଲେ ଲାଭ କ'ଣ
ସତ୍ୟ ଅହିଂସା କୋର୍ସରେ ଅଛି, ପଢ଼ାନ୍ତୁ, ଜୀବନରେ ଆପ୍ଲାଏ କରିବାକୁ କୁହନ୍ତୁନି। ଆଜିକାଲି ଦୁନିଆର ମୂଳ ମନ୍ତ୍ର ହେଲା ପଇସା, ପଲିଟିକ୍ସ ଆଣ୍ଡ ପାୱାର। କରେକ୍ଟ, ମୁଁ ପଇସା କଥା କହିପାରିବିନି କାହିଁକି ନା ମୁଁ ଗୋଟେ ସାମାନ୍ୟ ମାଷ୍ଟର, ବଟ୍ ପାୱାର ଆଉ ରାଜନୀତି ଏଥିରେ ଗାନ୍ଧିଜୀଙ୍କ ଆଦର୍ଶ ଇଜ୍ ଦ ଓନ୍ଲି ୱେ ଆଉଟ। ଗାନ୍ଧିଜୀ ନିଜ ୱିଲ୍ ପାୱାର ବଳରେ ବ୍ରିଟିଶ ସାମ୍ରାଜ୍ୟ ଭଳି ଗୋଟାଏ ବିଶାଳ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ି ପାରିଥିଲେ। ତମମାନଙ୍କର ବି ଗାନ୍ଧିଜୀଙ୍କ ଭଳି ଆତ୍ମବିଶ୍ୱାସ ଦରକାର। ଗାନ୍ଧିଜୀଙ୍କ ଦିଗ୍ଦର୍ଶନରେ ଚାଲିଲେ ତମମାନେ ସମାଜ ପାଇଁ ନହେଲେ ବି ନିଜ ପାଇଁ, ନିଜ ଜୀବନ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ଗଢ଼ିପାରିବ। ପାଠ ପଢ଼ିଲା ବେଳେ ଏଇଟା କ'ଣ ମାଇଲ୍ ଷ୍ଟୋନ୍ ସାର୍? ଆରେ ବାପି, ସେ ଶଳାଟା ଜମା ମାନୁନାହିଁ ବେ। ଶଳାକୁ ଆଜି ରାତିରେ କାହାକୁ ଗୋଟେ ଗୀତ ଶିଖେଇ ଗଲାବେଳକୁ ତା ଗାଁ ପାଖ ଲେବଲ୍ କ୍ରସିଂ ପାଖରେ ଧରି ବହେ କୁଟିବ। ଶଳାଟା ଯେମିତି 15 ଦିନ ଯାଏ ହସ୍ପିଟାଲରେ ପଡ଼ିକି ରହେ। କଂଗ୍ରାଚୁଲେସନ୍ ସାର୍, ଆପଣ ଇଲେକ୍ସନ୍ ଜିତି ମ୍ୟୁନିସିପାଲିଟି କାଉନସିଲର ହେଲେ, ଆମ ପରିଶ୍ରମ ସକ୍ସେସ୍ ହେଲା। ହେ ରେଲୱେ ଟେଣ୍ଡରଟା କ'ଣ ହେଲା? ମାନୁନଥିଲା, ଅଫିସରଟା ମାନୁନଥିଲା, ଗାଁଟା କାଢ଼ି ଟେବୁଲ ଉପରେ ରଖିଲା ମାତ୍ରେ ଅଫିସରଟା ଦେଖି ଘାବରାଇଗଲା ଆଉ 25 ଜାଗାରେ 50 କିଲୋମିଟର ପାଇଁ ଅର୍ଡ଼ର ଦେଇଦେଲା। ହେ ଏଥର ଦେଖିବା ସେ ବିଲେଇ ବାବୁ କେମିତି ରେଲୱେ ଟ୍ରାକ୍ ବିଛେଇବ। ଶଳା, ମୁଁ ରାଜନୀତିଟାକୁ ଟିକେ ଟାଇଟ୍ କରିଦେବି। ହ୍ୟାଲୋ ସାର୍, ମୁଁ ଅମ୍ୟ କହୁଛି ସାର୍। ସେ ଆଦର୍ଶକୁ ଆମେ ବହୁତ ବାଡ଼େଇବୁ, ତଥାପି କହୁଛୁ ଅନ୍ୟ ଉପରେ ପିଛା ଛାଡ଼ିବନି ସାର୍। ଶୁଣ, ତମେ ତମ ବିଶୁ ବାବୁଙ୍କୁ କହିଦେବ ମୁଁ ଭୁବନେଶ୍ୱର ଛାଡ଼ି ଏଠୁ କଦାପି ଯିବିନି। ମୁଁ ଅନୁକୁ ଭଲ ପାଉଛି ଆଉ ମରିବା ପର୍ଯ୍ୟନ୍ତ ଅନୁକୁ ଭଲ ପାଇବି। ଆଉ ଆଦର୍ଶ ଭାରି ଆଣ୍ଟ ହେ, ଢିଙ୍କି ଭଳିଆ କୁଟି ସାରିଲା ପରେ ବି ସେ ଅନୁ ଅପାର ପିଛା ଛାନିଏ। ସାର୍, ମୁଁ କ'ଣ କହୁଥିଲି କି, ମୂଳୁ ମାରିଲେ ଯିବା ସାରେ। ନାଇଁ ପ୍ରଭାକର, ତାକୁ ମାରିବାନି, ପାଟିସାର୍ଟ ଫୁଟୁଛି ପିଲାଟା, ମୋ ଭଉଣୀ ପାଇଁ ସେ ଫିଟ୍ ନୁହଁ, ସେଥିରେ ତା ଦୋଷ କ'ଣ? ବାପାଙ୍କ ତୃତୀୟ ସ୍ତ୍ରୀଙ୍କ ଝିଅ ଅନୁ କେତେ ସରାଗରେ ବଢ଼େଇଛି ତାକୁ, ଭାଇ ହେଇ ବି ବାପର ସ୍ନେହ। ସାର୍, ମାଇଣ୍ଡ କରିବେନି, ମୁଁ ଗୋଟେ ସଜେସନ୍ ଦେବି କି? ତୁ ସଜେସନ୍ ମତେ ହେ? ମୋ ବୋଉ କହୁଥିଲା ପିଲାବେଳେ ଯାହାକୁ ହାତରେ ନ ମାରିବ ତାକୁ ଭାତରେ ମାରିବ। ଅପାତତା ପାଇଁ ଭାତ ଭଳିଆ, ଭାତକୁ ପଖାଳି ଦେଲେ ଅଟୋମେଟିକ୍ ତା ମନ ଖଟା ହେଇଯିବ। ଅପାକୁ କଷ୍ଟ ଦେଲେ, ମାନେ ଅପା ମନରେ କଷ୍ଟ ଦେଲେ ତାକୁ ନିଶ୍ଚୟ କାଟିବ, ନିଶ୍ଚୟ କାଟିବ। ରାଜନୀତି କରିବୁ ନା ରାଜନୀତି ଶିଖିଗଲୁଣି? ଲିଡର ହବୁ, ଲିଡର ପ୍ରଧାନମନ୍ତ୍ରୀ ହବୁ? ନାଇଁ ନାଇଁ, ରାଜନୀତି କରିବୁ ଆରେ ମୋ ଭଉଣୀର ମୁହଁ ଶୁଖିଯାଇଛି। ନାଇଁ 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 ନାଇଁ, କାନ୍ଦ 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 ନାଇଁ। ଫୁଟପାଥର ଗୋଟେ ଛୋଟ ଲୋକ ପାଇଁ ମୋ ସୁନା ଭଉଣୀ କାନ୍ଦୁଛି। ହେଇ କାନ୍ଦ, ଦେଖ ତୁ ଜାଣିଛୁ
ମୁଁ ତତେ କେତେ ଭଲ ପାଏ। ମୁଁ ତତେ ଯଦି ସେଇ ଛୋଟ ଲୋକ ହାତରେ ଟେକି ଦିଏ ତାହେଲେ ଲୋକ ମୋତେ କ'ଣ କହିବେ? ଲୋକ କହିବେ ବିଶୁ ବାବୁ ତାଙ୍କ ସାବତ ମାଆର ଝିଅ ବୋଲି ଏଇଆ କଲେ, ନିଜ ମା ପେଟର ଝିଅ ହେଇଥିଲେ କ'ଣ ଏଇଆ କରିଥାନ୍ତେ? ଏଇ ମୁଁ ତତେ କେବେ କଷ୍ଟ ଦେଇଛି? ମୁଁ ତୋ ଦେହରେ କେବେ ଧୂଳିମୂଳି ଲଗେଇଛି? ତୁ ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ହଁ ମୁଁ ଜାଣିଛି ଜାଣିଛି, ମୁଁ ବି ତମକୁ ସେତିକି ଭଲ ପାଏ, କିନ୍ତୁ ଏତେ ବି ଭଲ ପାଉନି ଯେ ମୁଁ ଆଉ କାହାକୁ ଭଲ ପାଇପାରିବିନି। ତାହେଲେ ତୋ ପାଇଁ ସେ ଟୋକାର ଭଲ ପାଇବା ମୋ ଭଲ ପାଇବା ଠାରୁ ଅଧିକା ଜରୁରୀ? ନା, ମୁଁ ବଞ୍ଚିଥିବା ଯାଏ କେବେ ତା ସାଙ୍ଗରେ ତୋର ବାହାଘର କରେଇଦେବିନି, ଅସମ୍ଭବ। ନେ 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 ଗୋଟେ ଗୋଟେ ଗୁଳିରେ ଶେଷ କରିଦେ କରିଦେ ମାରିଦେ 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 ମାରିଦେ। ଠିକ ଅଛି, ତମ ଭାଇଙ୍କ ଦେହ କେମିତି ଅଛି? କଳିଙ୍ଗ ହସ୍ପିଟାଲର ଆଇସିୟୁ ୱାର୍ଡକୁ କାଲି ରାତିରେ ନେଇଯାଇଥିଲେ, ଏବେ ଟିକେ ଭଲ ଅଛନ୍ତି। କାଲି ରାତିରେ ମୁଁ ଭାଇଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲି, କିନ୍ତୁ ଭାଇର ଲୋକମାନେ ମୋତେ ଆଇସିୟୁକୁ ଛାଡ଼ିଲେନି, କହିଲେ ଭାଇ କୁଆଡ଼େ କହିଛି, ମୁଁ ଯଦି ତମକୁ ନ ଛାଡ଼େ ତାହେଲେ ସେ ମୁଁ ଛାଇବନି। ସବୁ ଝାମେଲା ମୋରି ପାଇଁ, ଭାବୁଛି ଗାଁକୁ ପଳେଇବି। ଏ ଅନୁ, ତମେ କାହିଁ ବ୍ୟସ୍ତ ହେଉଛ? ଦେଖିବ, ମୁଁ ଥରେ ଆଏସ୍ ପାଇଗଲା ପରେ ତମ ଭାଇଙ୍କର ବି ଚିନ୍ତାଧାରା ବଦଳିଛି। ମୁଁ ଗାଁକୁ ଗଲାବେଳେ ମୁଁ ମୋ ଆଡ୍ରେସ୍ ଦେଇକି ଯିବି, ତମେ ମୋତେ ଚିଠି ଲେଖିବ, ସମୟ ଦେଖି ମୁଁ ତମକୁ ଫୋନ୍ କରିବି। ସରି ଆଦର୍ଶ, ତମକୁ ଏତେ ସବୁ କଷ୍ଟ କରିବାକୁ ପଡ଼ୁଛି ନା? ଅନୁ, ତମ ସେଥିରେ କଥା ହେଇଗଲେ ମୋର କଷ୍ଟ କରି ଛୁଅ ହେଇଛି, ତମେ କାହିଁ ବ୍ୟସ୍ତ ହେଉଛ? ଏ ଚିଠି ଦବା ନବା କାମ ମୁଁ କରିପାରିବିନି, କ'ଣ ବୋଲି ଭାବିଛୁ ମୋତେ? କ'ଣ ବୋଲି ଭାବିଛୁ ମୋତେ? ଆ ମୁଁ କ'ଣ ଡାକବାଲା? ହେ, ଏ ଚିଠି ଦେଉଥିଲା ବେଳେ କିଏ ଯଦି ଦେଖିଲା ମୋତେ କ'ଣ ବୋଲି ଭାବିବ? ଭାବିବ ମାଷ୍ଟ୍ରାଣୀଙ୍କ ସାଙ୍ଗରେ ମୋର ଚକ୍କର ଚାଲିଛି। ହେ, ଏ ଗାଁରେ ମୁହଁ ଦେଖିବାକୁ ଆଉ ମୁଁ ମିଛା ମୋର ଶୁଣ, ଅଧିକ ଗପୁଛି ମାର। ଆରେ ଅଟିକି ଗଲୁ କାହିଁକି ମାର? ମୋର ତ ଜନ୍ମ ମାଡ଼ ଖାଇବାକୁ ନା, ବାପମା ମୋ ନାହାନ୍ତି, ମୋ ଅନାଥ ଛୁଆଟେ, ମୋତେ ସମସ୍ତେ ମାରିବେ, ଦୋକାନରେ ମାଲିକ ମାରିବ, ରାସ୍ତାରେ ଗରାଗ ମାରିବେ, ଆରେ ତୁ ମାରିଲୁ ମାର, ଆରେ ଅଟିଗଲୁ କାହିଁକି ମାର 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 ମାର। ସାଙ୍ଗ, ସରି ସାଙ୍ଗ, ତୁ ତିଳ ବିଷୟରେ ଏମିତି କହିଲୁ ମୋତେ ଭଲ ଲାଗିଲାନି। ଦେଖିଲୁ କେମିତି ବିଜୟ ମହାନ୍ତି ବେଳେ ଫୁଲ୍ ଆକ୍ଟିଂ କଲି? ଏଇଠି ଅନେଇଲ, ଏଇଟା ଚିଠି ନା କବିତା? ଦୂର ତାଳ ବଣେ ବାଇଆ ବଧୁର ବସା। ଦୂର ତାଳ ବଣେ ଦୂର ତାଳ ବଣେ ପାଇଆ ବଧୂ
ବସା ପ୍ରେମ ନଗରରେ ପ୍ରେମ ନଗରରେ ପ୍ରେମ ନଗରରେ କେତେ ହସ ଲୁହ ରାଗରୁ ସା ପ୍ରେମ ବାଇଆ ବଧୂର ବସା କୁନି କୁନି ସପନରେ ତୁନି ତୁନି ଲାଜେ ଫୁଲର ଲାଜେ ଫୁଲର ନୀତି ଅଳି ସାଥେ ଉଠା ବସା ପ୍ରେମ ବାଇଆ ବଧୂର ବସା ଜୋ ଛନାରେ ରୂପା ଜହ୍ନ ରାଇଜରେ ଚନ୍ଦ୍ରମୁଖୀ ହସି ଦେଲେ ମନ ଉଡ଼େ ଆକାଶରେ ବିରହୀ କଇର ନୀତି ଜହ୍ନ ସାଥେ ମିଳାମିଶା ପ୍ରେମ ବାଇଆ ବଧୂର ବସା ଦୂର ତାଳ ବଣେ ଆସ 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 ପ୍ରଣାମ ବାପା ରଖ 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 ଏଗୁଡ଼ା କ'ଣ ଆଳୁ କଦଳୀ ପଣସ ନଡ଼ିଆ କଖାରୁ ମାଟି ଆଳୁ ଆଳୁ ହାର ଆଣିଛି ମାନେ ବୁଝିପାରୁନାହାନ୍ତି ଆଉ ଶ୍ୱଶୁର ଶ୍ୱଶୁର ଜ୍ୱାଇଁ ଜ୍ୱାଇଁ ତୁମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି ଏଇଟା ଏବେ ମୋ ବେକରେ ଥାଉ ପରେ କଥା ହବା ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପୁଟ୍ ଲ୍ୟାଣ୍ଡ ବିକିଦେଲି 33 ଲକ୍ଷ ପକେଟରେ ଅଛି ଏତେ ଗୁଡ଼ାକ ଟଙ୍କା ପାଇଲା ପରେ ଭାବିଲି ଗୋଟେ ଚୋଖା ମାଲ ଦେଖି ବା ହେଇ ପଡ଼ିବା ତମ ଝିଅ ତ ସିଏ ବି ମତେ କିଛି ଅସୁବିଧା ନାହିଁ ଖାଲି ବାହାଘର ଡେଟ୍ଟା କେବେ କାଲି ପରଦିନ ଯେବେ ଇଚ୍ଛା ସ୍ଥିର କରନ୍ତୁ ହେଲେ ମୋ ଝିଅ ତିଳକୁ ବାହାହେବା ପାଇଁ ଆଶା ରଖନ୍ତୁ ନାହିଁ କାରଣ ମୁଁ ମୋ ଝିଅକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି ସେ ଯେବେ ଇଚ୍ଛା କରିବ ବାହାହେବା ପାଇଁ ମତେ କହିଲେ ମୁଁ ନିଜେ ବର ଖୋଜିବି ଏଇଟା ଗାଁ ନା ସହର ଝିଅ ଯାହା କହିବ ତମେ ସେୟା କରିବୁ ନା କଣ ଏଇଟା କି ଭଳିଆ ବାପ ବୁଢ଼ାରେ ଟିକେ ପିଲାଦିନୁ ମୁଣ୍ଡ ଖରାପ ଥିଲା ସେଇ ଲାଗି ଜମିଦାରୀ ଥାଇବି ଜମିଦାର ହେଇପାରିଲା ନାହିଁ ଧୂମ ମାଡ ଖାଇଲା ପୁଲିସ ଠୁ ଜେଲ ଗଲା କଣ ନା ଦେଶ ସ୍ୱାଧୀନ କରିବ ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି ତାକୁ ମନା କରିଦେଇକିରି ଝିଅ ଗୋଟେ କୁରାରୀ ମାରୁନି ବୁଢ଼ାଟା ବିକଳାଙ୍ଗ ଥିଲା ଏବେ ଲାଗୁଛି ମତେ ପାଗଳ ହେଇଯାଇଛି ହେଇ ଉଠାଓ ରେ ଯିବା ଉଠା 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 ରୁହ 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 ଯୋଉ ଯୋଉ ଦୋକାନରୁ ଯୋଉ ଯୋଉ ଜିନିଷ ଆଣିଛ ସବୁ ଫେରେଇକି ତାଠୁ ପଇସା ଆଣି ମତେ ଦେବ ଏବେ ବା ନ ହବା ପର୍ଯ୍ୟନ୍ତ 33 ଲକ୍ଷ ଟଙ୍କାରୁ ଗୋଟେ ନୂଆ ପଇସା ବି ଖର୍ଚ୍ଚ କରିବି ନାହିଁ ହେଲା ରୁହ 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 ସଦଳ ବେଳେ ଯିବା ରୁହ ପିଲାଦିନୁ ମୁଁ ଭାରି ଜିଦିଆ ଯେ ଯୋଉ ଜିନିଷ ପଛରେ ଲାଗିଥାଏ ଲାଗିଥାଏ ଲାଗି ଲାଗି ପାଏ ମୁଁ ଯାଉଛି ପୁଣି ଆସିବି ପ୍ରଣାମ ବାପା ଲାଗି ଲାଗି ପାଇଲେ ବହି ବନ୍ଦାଳିରୁ ବୈଜ୍ଞାନିକ ହେଲେ ରେ ଆସ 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 ଆସ
ଦାନ୍ତଟା କାଇଁ ଦେଖୁଛୁ ଲୋ ମୋ କଥା କଣ ଗନ୍ଧଉଛି ନା କଣ? ନାଇଁ ନାଇଁ ବୁଝିଲୁ ପଚା କଣ ତୋର ଯୋଉ କିମ୍ବଦ କିମ୍ବାକାର ବୁଦ୍ଧି ନା ଦେଖ ଜୁନୁ ମୁଁ କହିଦଉଛି ଛୋଟ ଜିନିଷଟା ଜମା ବଡ କର ନା ମାନେ ମାନେ ମୋ ହୃଦଟାକୁ ଟାଣି ତୁ ଜମା ଇଲାଷ୍ଟିକ ଭଳିଆ କର ନା ମୁଁ କହିଦଉଛି ଦେଖ ମୁଁ କହିଦଉଛି ଏଇ ଯୋଉ ହିଟ୍ ହେଇନେ ନା ଆମର ଗୋଟେ ଆଲବମ୍ ଗୀତ ତୋ ହଳଦୀ ରଙ୍ଗ ମତେ ଚଟେଇ ଦେଲ ଗୋରି ସେ କ୍ୟାସେଟ୍ର ଯୋଉ ଫାଷ୍ଟ ଗୀତଟା ନାହିଁ ମନେ ପଡ଼ୁଛି ନା ନାହିଁ ସେ ଗୀତଟା ବାଜିବ ତୋର ମୋର ବାହାଘର ଦିନ ବ୍ୟାଣ୍ଡ ପାର୍ଟି ବାଲା ବଜେଇବେ ଦରକାର ପଡ଼ିଲେ ମୁଁ କାରୁ ଓହ୍ଲେଇକି ଡ୍ୟାନ୍ସ କରିବି ମତେ ହଳଦୀ କରିନେ ତୋ ଦେହରେ ବୋଳି ହେବି ମତେ ମେହେନ୍ଦି କରିଦେ ତୋ ହାତରେ ଲାଗିଥିବି ଆରେ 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 ଆ ଜାଜାରେ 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 କୌଶଳ ଆସିଲାଣି ଦେଖ ମାନେ ଅନା ଅନା ତୁ ଜମା ଡରିବୁନି ମୁଁ ଅଛି ପାଖରେ ଜମା ଡରିବୁନି ହେଲା ଯାହା କରିବା କଥା କରିବି ଜମା ଡରିବୁନି ହେଲା ଯା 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 ତୁ ଯିବୁନୁ ନା ମୁଁ ଅଛି ତୁ ଯା ଜୁନୁ ପାଇଛି ପଚା ହାତରେ ଯେଉଁ ପ୍ରେମ ପତ୍ର ପଠାଇ ନଥିଲୁ ମୁଁ ପାଇଛି ସେଇ ପ୍ରେମ ପତ୍ର ପାଇଲା ପରେ ଜୁନୁ ମୁଁ ସେଇ ଯୋଉ ପ୍ରେମ ପତ୍ର ଯେତେବେଳେ ପାଇଲି ସେତେବେଳେ ଶଳା ବୁଢ଼ାର ଆଗରୁ ବାହାରୁଛି ପଛରୁ ବାହାରୁଛି ଜୁନୁ ତୁ ଗୋଟେ ସର୍ତ୍ତ କଣ ଅଛି ବୋଲି ଲେଖିଥିଲୁ ମୋ ମାମୁଁ ଘର ପାଖରେ ଗୋଟେ ଜ୍ୟୋତିଷ ମୋ ଜାତକ ଦେଖି କହିଲା କଣ କହିଲା କହିଲା ମୁଁ ଯାହାକୁ ବାହାବିନି ସେ କୁଆଡେ ଚଉଠି ରାତିରେ ଚଉଠି ରାତିରେ କଣ ହବ ଚଉଠି ରାତିରେ ମରିଯିବ ଜ୍ୟୋତିଷ କହିଛନ୍ତି ମୁଁ ଯାହାକୁ ବାହାବି ବାହାହବ ଆଗରୁ ତା ମୁଣ୍ଡକୁ ଜୋତରେ ସାତ ଥର ନାଇଁ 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 ସାତ ଥର ନାଇଁ ନଅ ଥର ନଅ ଥର ନଅ ଥର ଜୋରେ ଜୋରେ ବାଡ଼େଇବି ତାହେଲେ ଯାଇ ମୁଁ ଯାହାକୁ ବାହାବି ମୋ ସ୍ୱାମୀ ପୁରା 100 ବର୍ଷ ଯାଏ ଜବାନ ହେଇ ରହିବ ମୁଣ୍ଡ ତଳି ଚଳି ଯାଉଛି ଟିକେ ଆସ୍ତେ ମାରେ ତମେ ପୁଣି ଅଟକେଇ ଦେଲ ମୁଁ ପୁଣି ମୂଳରୁ ଆରମ୍ଭ କରିବି ପୁଣି ମୂଳରୁ ନହେଲେ ଚୋଟ ରାତିରେ ମାରୁଛି ସମ୍ଭାଳିବ ଆଉ ଅଟକେଇବନି ମାରିଲି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ବାଳ ଗୁଡାକ ଉପୁଡି ଯାଉଛି ଲୋ ଜୁନୁ ଅନ୍ତତଃ ପକ୍ଷେ ତୋ ବାହାଘର ପର୍ଯ୍ୟନ୍ତ ଏଇ ହିଡ଼ ଦିଟା ଥାଉ ଯା ତମେ ତ ମାଡ଼ ସମ୍ଭାଳି ପାରୁନ ମତେ କଣ ବାହା ହବ ମୁଁ ତମକୁ ବାହାବିନି ଯା ଜୁନୁ ନା ନା ମୁଁ ଯାଉଛି ନାଇଁ ଜୁନୁ ବାହାବିନି ଜୁନୁ ଜୁନୁ ଏଇ ଜୁନୁ ଶଳ ଆଖି କାନ ପାଟି ନାକରେ ମଣିଷ କାନ୍ଦେ ଏ ଶ୍ୱଶୁର ପୁଅ ଗୋଟେ ନୂଆ ଯନ୍ତ୍ରରେ କାନ୍ଦୁଛି ବହୁତ ପସନ୍ଦ କରନ୍ତି ଏବେ ଆମ ଘର ପଟେ ଆମ ବାହାଘର ପାଇଁ ରାଜି ମାନେ ମାନେ କାଲି ଭାଗବତ ଟୁଙ୍ଗିରୁ ବାପା ଘରକୁ ଫେରିଲା ବେଳେ ମଉସା ବାପାଙ୍କୁ ଛାଡ଼ିବାକୁ ଆସିଥିଲେ ଆଉ ସେତେବେଳେ ଏ କଥା ପଡ଼ିଥିଲା ଆଉ ବାପା କ'ଣ କହୁଥିଲେ ଜାଣିଛ କ'ଣ ଆଉ କହିଥିବେ କହିଥିବେ ଛତରା ଧୋଇଆଟା ଗୀତ ଗାଉଛି ବେହିଆ ଅଲାଯୁଗ ଆଉ ତମ ବାପା ହଁରେ ହଁ ମିଶେଇଥିବେ ବାପା କହିଲେ କମସେ କମ୍ କିଏ ତ ଜଣେ ଅଲଗା ବାଟରେ ଭିନ୍ନ ପଥରେ ବଞ୍ଚିବାକୁ ସାହସ କରିଛି ଧଳି ଯଦି ମୋ ପୁଅ ହେଇଥାନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି ନମସ୍କାର ନମସ୍କାର ଦିଦି ଆଜି ଆମ ବାଲିକଣ୍ଡିର ବାହାଘର ଦିଦି ଭୋଜି ଖାଇଯିବା ଚାଲ ତମେ ଚାଲ ଆମେ ଆସୁଛୁ Thank you.
कौन कल जीवन और बालिघर भितर अनेक फरक दे आसने यघर संसार भासीज पवन बहिले ये संसार थोड़ी साथ ही दुनिया जिते झड़ झंझा आसिले भी आमको कहीं अलग करें रेडियो मो गीतटा बाजि जाओ सब ठीक है केबे बाजिबो रेडियो रे सोमवार दिन रेकर्डिंग अछि तापर रोबार बाजिबो एटी अनैला जो दिन रेडियो रे बाजिबो मु रेडियो रे कान लगे सुनिबी तम रेडियो त तम पाखे रे अछि कान दउ न गाई देबी बा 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 एटी रासलीला चली छियो आलो सेइति पई तो बापा मो ऊपर गरम करला हिसाब ठीक अछि पाखा पाकी घर केत टुंकनी बाप घर शशुर घर को शशुर घर बाप घर नहीं पड़ब आप शा धोया तू शा टी एडे चलाक बोली मुझे जान नी बापा रागिले शशुर घर को तो फर्मूलाटा ठीक अच्छे तू शाटी से केंपा बुड़ार गुहमुत पोचि माइप पैसा चलू तू शा नई कि कथा छईते ही नाचबूर पु कृष्ण साजिचु तो तुम दिज प्रेम कहानी मुझे गाँव में न कही मुझे माधिया कथान नुह नौ कौन बे भालुणी के बापा परा 10टा बेले रेकॉर्डिंग अछि ना कर ए गुडा रे खाई दे सब भल हबो भगवान तोर मंगल कर दो मधे गीत गए बापा ठीक अछि तो पे दीप जळै छी आसला पन जळु थबो ठीक अछि मधे गाई बापा ओ गाईबी किरे कोन है जी सकाळ सकाळ पितृ भक्ति आज गोटे गीत रेकॉर्डिंग अछि त अरे टोका किमती आम गाँ धोया गीत गाय मान पूरा झकास अबे तते तो रेकॉर्डिंग के डाकिल तू जमा आसिलुनु अबे मते टाइम काई मोर तो 5 मिनट झुनु गनो जी 5 मिनट बरा छांची मते को अबे आम जगार की ओडे बछिना कोन बे तमे धौली ना आदर्श नयकूल को आसला बेले मन कहला तुम सहित देखा हे दि सांग बसिक पुराणा कथा को मन पकेवा अबे हे से भाबूजी ये तुम मन अच्छी जो छोट पिला तुम ये अभी ये बड़ हो बाप माँ को धरिकी तुम मो दुकान नली किण आस तुम मन पड़नी अब जानचु छोट बेले ना मोपाई सब रंगीन रंगीन गुड़ी नहीं कि आसुले अच्छा सांग एत दिन तो बाहर रही हटात तुम गाँ कथा कमी मन पड़ा एत बड़ दुनिया जन्मस्थान टू सुरक्षित जगह आउ कौन कौटी मिल सांग मुहरे सब चिन्ह कौन पड़ जाइए सांग यहाँ पड़वा चिन्ह नुह सांग कौ पुणी लुचौच कथा कौन सांग बाप माँ चलीगला भुवनेश्वर ट्यूशन कर आएस प्रिपेयर होते यही समय नौ नंबर काउनसिलर विष्णु राउत भूणी अनु सहित मोर देखा अनु मु तुमको बहुत भल पाए मु भी तुमको बहुत भल पाए विष्णु राउत एत उत्पात कला जे भुवनेश्वर छाड़ी पलै आसिले भाबुची एवं गाँव में रही पाठ पढ़ापढ़ी कर आएस है तापर जी अनु को बाहर अरे आ, अरे आ, अरे आ। आसवना भाई जुआर क्या दे अबे सुना इतना चाना शरबत भाई पूरा चीनी बस्ता टा भीतर पूरे देछु आगे चीनी टा टिके अधिक पड़ला बोले गरम चा बडा मुहर पपड़बे बड़ते 30 लाख टा किया लोक बे मु सोला मु मुहो ऊपर जवाब दउछु आज ही सोला करबो
नमस्कार जहाँ पैसा दे थे पुअर ऑपरेशन हो गला भगवान मंगल रखत है कौन रे बंधा पड़ी थी जमी मुकुली गल आपण को भगवान भल रखत हाँ अरे जगा भाई दरबार में समस्त को न्याय मिल कौन है लो मौसी आलो तू कांदु छु कि अरे पुअरे मो झीर बाहर ठीक है से माने 50,000 टंका चाहौ छथि मु भी दबा बड़ी 50,000 आलो मु तो 50,000 देई परबी नै लखे टंका देबी मो भौणी रो बाहर जाको जम करे हबो हैं पु भलरी था आलो भौणी पाई भाई कला आ सेतरे कोन अछि आउ गां खबर कोन गां तो सब भलो बिजुली आसी गला जे हेले लाइट काटि दउ छथि शक्ति मंत्री को कहवा अरे आम गाँव रू बिजुली काटिदे केमती हम जदि नियंट होने को गाँव रू काटिक आमको दबा को हम ना आ भाई आम गाँव में टेलीफोन टे भी नहीं जे सब बेले चिठी क्यों नहीं बसवाक पड़ू अरे ये मोबाइल जुगरे आम गाँव में फोन ना यहाँ कौटिया कथा यार कि गोटे बंदोबस्त कर पड़ब ना अच्छा हो अरे बुलवा अरे से कमटा कौन है कौटा अरे ए मादिया ये जगा दरबार जगह को भूली गले गाँव में जगन्नाथ मंदिर हम दस गाँ दूर को जाऊवा भक्त मैंने निज गाँव में रथयात्रा करेंगे खास से मुठिक आई गाँ मु गोटे बढ़िया जमी देखी कौटी यही आम सुरसार घर पाख प्लट म सुरसारे अरे सुरसारे केमती अच्छा बुढ़ा को टी जा बोधे ओह पुह मैंने कहीं पचार ना तो कुड़िया घरटे पशि खे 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 हो भाई तुमक कड़े पिलादे से शा बुढ़ाटा बहुत बाड़ेला भल होती पड़ोसी पाई गुरुर् ब्रह्मा गुरुर् विष्णु गुरुर् देव महेश्वर गुरुर् साक्षात परम ब्रह्म तस्मै श्री गुरवे नमः मु जगा सर जगन्नाथ मत चिन्ह पार ना जगा हाँ सर चार वर्ष पर गाँ को आसली आउ आसु आसु शुणिली आपण को देह बहुत खराब से मु सब ताले तू आनीचु अरे जगा तोर मन अच्छे ना पिला बेले मु तते केते बाड़े थिली से रघुआ भाई
ପିଜୁଳି ଚୋରି କରୁଥିଲୁ ବୋଲି ମାଡ଼ ଖାଇଲା ବେଳେ ଯେତେ କାଟୁନଥିଲା ରାତିରେ ଶୋଇଲା ବେଳୁ ଭାରି କାଟୁଥିଲା ଆଉ ତାପରେ ଦିନେ ତ ମୁଁ ଗଣିତ କରିନଥିଲି ବୋଲି ଆପଣ ମୋତେ ଏତେ ବାଡ଼େଇଲେ ଯେ ଶେଷରେ ସେ ରୁଲ୍ ବାଡ଼ିଟା ମୋ ପିଠିରେ ଭାଙ୍ଗିଗଲା ଆଉ ସେଠି ମୁଁ ଦୌଡ଼ିଲି ଦୌଡ଼ି ଦୌଡ଼ି ଗାଁ ଡେଇଁ ସହର ଡେଇଁ ରାଇଜ ଡେଇଁ ଆଜି ଯାଇଁ ଦୌଡ଼ୁଛି ଆଉ ଯେତେବେଳେ ମୁଁ ଦୌଡ଼ି ଦୌଡ଼ି ଗାଁକୁ ଫେରିଲି ଆଉ ଭାବିଲି ମୋ ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବି ବୋଲି ସେତେବେଳକୁ ବାପା ମା ଦିହେଁ ଯାକ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ ନାଇଁ ସାର୍ ଆପଣଙ୍କ ମାଡ଼ର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା ଆପଣଙ୍କ ମାଡ଼ ଖାଇ ସେଦିନ ମୁଁ ଘର ଛାଡ଼ିନଥିଲି ଆଜି ମୁଁ ମୋ ମାଟି ପାଇଁ କ'ଣ ଏତେ ସବୁ କରିପାରିଥାନ୍ତି ଆବେ ସେଦିନ କ'ଣ ଭାରି ଜୋରେ ଅନଉଥିଲୁ କ'ଣ ମାରିବୁ ମାର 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 ନାଇଁ ଆଜ୍ଞା କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକାଇଲେ ମୋତେ ରାଗ ଚିଡ଼ିଲା ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ପ୍ରତିକ୍ରିୟା ପ୍ରତିକ୍ରିୟା ତୋ ପ୍ରତିକ୍ରିୟାଟା ଏବେ ଦେଖା ହେଇ 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ ଦୁଇ ଚାରିଟା ନୋଟ୍ ଉଡ଼େଇଦେଲେ ତୋ ଖାନଦାନ ମୋ ଘରେ ଚାକର ହବ ତୁ ଶଳାଟା ମୋତେ କ'ଣ ପ୍ରତିକ୍ରିୟା ଦେଖାଉଛୁ ଆବେ ହେଇ ସେ ମାଷ୍ଟ୍ରାଣୀ ତା ସାଙ୍ଗରେ କ'ଣ ଭାରି କୁତୁ କୁତୁ ଆବେ ତମ ଦୁଇ ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି ପରେ ପୋଷ୍ଟର ଛପେଇବି ଦୁଇ ଜଣଙ୍କ ମୁହଁରେ ଚୂର୍ଣ୍ଣ କାଳି ଲଗେଇ ଗାଁଟା ସାରା ବୁଲେଇବି ବି ହଉ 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 ପ୍ରତିକ୍ରିୟା ହଉ ଆଜି ହଉ ଏଇଠୁ କୋଉ କାଖ ଛାଡ଼ିନି ଦର୍ଦ ହବାକୁ ଚାଲି ଆଇଲା ଆବେ ତୋ ବୋଉର କ'ଣ ହେଇଯିବି ତା ବୟସ ଯେତେ ଯେତେ ବଢି ବଢି ଯାଉଛି ସେତେ ସେତେ ସଜେଇ ହଉଛି ତୁ କ'ଣ ତୋ ବୋଉକୁ ହିରୋଇନ୍ ଡାକୁଛୁ ଆଉ ତୋ ବାପା ସଭା ସେଇଟା ତ ଗୋଟେ ମାହିଆଟି ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ ତମ ଘର ଭିତରେ କ'ଣ ଚାଲିଛି ଛନ୍ନେମା ସୁଟିଂ ମା ହିରୋଇନ୍ ବାପା ହିରୋ ମୁଁ ତ ଷୋଳ ଭିଲିୟନ୍ ତ ନା ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା ଦେଖନ୍ତୁ ମୋ ବାପା ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁ ଶେଷ ଥର ପାଇଁ କହୁଛି ଆବେ ସେମିତି ଅନଉଛୁ କ'ଣ ଭାଇ ଯା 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 ବୋଉ କାନି ତଳେ ପଶିବୁ ନହେଲେ ତିଳ ଆ ଆଜି ଆମ ସହିତ ସଞ୍ଚାର ମନ୍ତ୍ରୀ ଖୋଦ ଉପସ୍ଥିତ ଅଛନ୍ତି ଏବେ ଆମ ଗାଁରେ ଫୋନ୍ ନିଶ୍ଚୟ ଲାଗିଯିବ ଲାଗିଯିବ ଆପଣ କହୁଛନ୍ତି ମାନେ ଲାଗିବ ଲାଗିବ ନିଶ୍ଚୟ ଲାଗିବ ଯା ହଉ ଆପଣ ଏତେ କମ୍ ସମୟ ଭିତରେ ଏତେ ବ୍ୟସ୍ତତା ଭିତରେ ଆମ ଗାଁକୁ ଆସିପାରିବେ ଧନ୍ୟବାଦ ଜମା ଦରକାର ନାହିଁ ଆପଣ ଡାକିବେ ଆଉ ଆମେ ନ ଆସିବୁ ଜଗା ଭାଇ ପ୍ରଣାମ ହଁ ମନ୍ତ୍ରୀ ବାବୁ ଚାଲ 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 ଓଟ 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 ଆରେ ମାଧବ ଭାଇ ଇଏ କ୍ୟା ହୁଆ ଇଏ ନଈବାଲିରେ ମୋଟରସାଇକେଲ ଚଲଉ ଚଲଉ ସ୍ଲିପ୍ ହୁଏ ଗୟା କିଏ ସେ ପୋଷ୍ଟମ୍ୟାନର ପୁଅ ମୋ ଆଚ୍ଛା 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 ଚୁଚୁମା କକେଇଙ୍କ ପୁଅ ବୁଝିଲେ ଆଜ୍ଞା ମୁଁ ଯେତେବେଳେ ଛୋଟ ଥିଲି ଇଏ ଚୁଚୁମା କକେଇ ଯେତେବେଳେ ଗାଁକୁ ଚିଠି ବାଣ୍ଟି ଆସୁଥିଲେ ସେତେବେଳେ ଗାଁରେ ଯେତେ ଛୋଟ ଛୋଟ ପିଲା ସମସ୍ତଙ୍କୁ ତାଙ୍କ ମୁଣିରୁ କାଢ଼ିକି ଚୁଚୁମା ଦେଉଥିଲେ ଚକୋଲେଟ୍ ଆଉ ଆମେ ସବୁଦିନ ସେଇ ଚୁଚୁମାକୁ ଅପେକ୍ଷା କରି ବସୁଥିଲୁ ଗାଁ ଛାଡ଼ିଲା ପରେ ପ୍ରାୟ ତାଙ୍କ ସହିତ ଦେଖା ହେଇନି ସେତେବେଳୁ ତାଙ୍କ ପୁଅଟା ଛୋଟଟେ ହେଇଥିଲା ଗାଁ ଝୁଲଣ ଯାତ୍ରାରେ ଗୀତ ଗାଉଥିଲା ମୋ କଳା ମାଣିକରେ ସିଏ ପୁଣି ଏଡ଼ ବଡ଼ ହେଇଗଲାଣି ବାଡ଼ିଆ ବାଡ଼ି କଲାଣି ବାଡ଼େଇକି ପୁଣି ଏ ଲୋକଙ୍କର ହାତ ଗୋଡ଼ ଭଙ୍ଗା ଭଙ୍ଗି କଲାଣି ବା ବଢ଼ିଆ ବଢ଼ିଆ ବଢ଼ିଆ
ମୋର କାହିଁକି ଟିକେ ତା ସହିତ ଦେଖା ହେଲେ ଭାରି ଭଲ ହୁଅନ୍ତା। ଆମେ ଯାଇ ଡାକି ଆଣିବୁ କି? ନାଇଁ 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 ନାଇଁ, ଇଏ ଚୁଚୁମା କକେଙ୍କ ଘରକୁ ମୁଁ ନିଜେ ଯିବି। ରୁହ ବାବା, ଖୋଲୁଛି ଟିକେ। ଆରେ ଚୁଚୁମା କକେଇ, ପ୍ରଣାମ। କେତେ ଦିନ ପରେ ଦେଖୁଛି, ଦେଖିକି ଭାରି ଭଲ ଲାଗିଲା। ଜଗା ବାବୁ, ଆପଣ କକେଇ ମୋତେ ଦି ଜାବଡ଼ା ମାର। ହେଲେ ଜଗା ବାବୁ ଆପଣ ସେମିତି କୁହନି। ଜଗା ତୁ କେମିତି ଅଛୁ? ଆ ବ ମୋତେ ଭାରି ଭଲ ଲାଗିବ। ଆରେ କୁଆଡ଼େ ଗଲ, ଦେଖିବାସ କି ଆସିଛି। ଆଚ୍ଛା ଆଉ ସବୁ ମାଉସୀ ପ୍ରଣାମ। ଚିହ୍ନି ପାରୁଛୁଟି ଜଗା ବାବୁ? ଆରେ ଠିଆ ହେଲ କ'ଣ, ଯାଅ ଚା ପାଣି ଟିକେ ବସାଅ। ଥାଉ କକେଇ, ଏତେ ରାତିରେ କାହିଁକି ଆଉ କଷ୍ଟ କରିବେ? ଆହୋ ତମେ, ହଉ ତମେ ଦୁଇ ଜଣ କଥା ହଉଥାଅ, ମୁଁ ଆସୁଛି। ଆଉ ବାବୁ, ଏତେ ବେଳେକରେ ବାବୁଙ୍କର ଘର ବାହୁଡ଼ା ହେଲା। ଜଗା ଭାଇ ଜାଣିଛି, ନମସ୍କାର କରୁନୁ। ନମସ୍କାର। ହ୍ୟାଲୋ ହ୍ୟାଲୋ, ହାଉ ୟୁ? କକେଇ ଆପଣ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ଆମେ ଦୁଇ ଜଣ ଟିକେ ଗାଡ଼ି ଭିତରେ ବସି କଥାବାର୍ତ୍ତା ହେଇପାରିବୁ। ହଁ ହଁ, ଆପଣଙ୍କର ଯାହା କହିବାର ଅଛି ଏଇଠି କହୁନାହାନ୍ତି। ଆରେ ଜଗା ଭାଇ, ଗାଡ଼ି ଭିତରେ ବସି କଥା ହେବା ପାଇଁ କ'ଣ ତୋତେ ଡର ଲାଗୁଛି? କକେଇ ମୁଁ ତାହେଲେ ଆସୁଛି, ଚାଲ। ତୁ ମାଧବ ବାବୁ ମାଇଲୁ କାହିଁକି? ସିଏ ସେମିତି କାମ କଲେ, ପଚା ମୁହଁକୁ ଗରମ ଚା'ଟା ପକେଇଲେ ମୋତେ ରାଗ ଚିଡ଼ିଲା। ଖାଲି ପଚା ରାଣ ପକେଇବାରୁ ମୁଁ ତାକୁ ଛାଡ଼ିଲି। କାଲି ନଈ କୂଳରେ କଣ୍ଟା ବାଡ଼ରେ ଲୁଗା ପକେଇ କରିଲି, ମୋତେ ରାଗ ଚିଡ଼ିଲା ପାଟେଇଲି। ତୁ ତ ଜଣେ ବିପ୍ଳବୀ, ମୁଁ ବି ଜଣେ ବିପ୍ଳବୀ, କିନ୍ତୁ ମୋ ବିପ୍ଳବର ଷ୍ଟାଇଲ୍ଟା ଟିକେ ତୋଠୁ ଅଲଗା, ତଥାପି ଆମର ଭଲ ପଟିବ। ଏ ଜାଗାଟା କେମିତି ଲାଗୁଛି କିରେ? ଏଇଠି ଜଗନ୍ନାଥ ମନ୍ଦିର ହବ, ଆମ ଗାଁ ଲୋକ ଏବେ ରଥଯାତ୍ରା ଏଇଠି ପାଳିବେ। ଆଉ ଆଜିକାଲି ତୁ କ'ଣ କରୁଛୁ? ଆରେ ବଡ଼ ଭାଇ ହିସାବରେ ମୋର କ'ଣ ତତେ ଏତିକି ପଚାରିବାର ଅଧିକାର ନାହିଁ? ପ୍ରତିଦିନ ନିଜ ବାପାଙ୍କଠୁ ମାଡ଼ ଗାଳି ଖାଉଥିବା ଜଣେ ବେକାର ଯୁବକ ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବ? ଆଚ୍ଛା ତୁ ଆମ ଗାଁ ଝୁଲଣରେ ଗୀତ ଗାଉଥିଲୁ ଟି, ଏବେ ଗାଉଛୁ ନା ନାହିଁ? ଏବେ ବି ଗାଉଛି। କେଉଁଠି ଶିଖୁଛୁ? 6 ବର୍ଷ ହେଲା ବାପାଙ୍କଠୁ ଲୁଚିକରି ଭୁବନେଶ୍ୱରରେ ରୀତିବଦ୍ଧ ଭାବେ ଗୀତ ଶିଖୁଛି, ପିଲାଙ୍କୁ ଗୀତ ଟ୍ୟୁସନ୍ ବି କରୁଛି। ଏବେ ରେଡ଼ିଓରେ ଗୋଟେ ଗୀତ ରେକର୍ଡିଂ ହେଇଛି, ଏଇ ରବିବାର ଦିନ ବାଜିବ। ଏ ତୋ ଗୀତ ରେଡ଼ିଓରେ ବାଜିବ? ଏ କ'ଣ ମ, ଆରେ ବା, ତାହେଲେ ଆମେ ବି ଶୁଣିବା। ଆଚ୍ଛା ତୁ ଆମ ଗାଁରେ ଗୋଟେ ଗୀତ ସ୍କୁଲ ଖୋଲିଲୁ, ଆମ ଗାଁ ପିଲା ବି ଗୀତ ଶିଖିବେ? କାହିଁ ଥଟା କରୁଛନ୍ତି, ଗୀତ ସ୍କୁଲ ଖୋଲିବାକୁ ହେଲେ ଜାଗା ଦରକାର, ଇନ୍ଷ୍ଟ୍ରୁମେଣ୍ଟ ଦରକାର, ବହୁତ ପଇସା ବି ଦରକାର। ଏ ତୁ ଏ ମଝିରେ ଗୋଟେ କ'ଣ ମେଣ୍ଟେ ବୋଲି କହିଲୁ, କ'ଣ ସେଇଟା? ଇନ୍ଷ୍ଟ୍ରୁମେଣ୍ଟ। ହଁ କ'ଣ ସେଇଟା? ଗୀତ ଶିଖିବା ଯନ୍ତ୍ର। ଓ ଗୀତ ଶିଖିବା ଯନ୍ତ୍ର। ଆଚ୍ଛା ମୁଁ ଯଦି ତତେ 2 ଲକ୍ଷ ଟଙ୍କା ଦିଏ, ଖାଲି ତତେ ନୁହଁ, ମୁଁ ଶୁଣିଛି ତୋର ଆଉ 2 ଜଣ ସାଙ୍ଗ ଅଛନ୍ତି। ପୁରା ଡେଟା ନେଇକରି ଆସିଛ, ସେମାନେ ଯଦି ମୋ ସହିତ କାମ କରିବେ ତାହେଲେ ତାଙ୍କୁ ବି 2 ଲକ୍ଷ ଟଙ୍କା ଦେବି। 2 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ଘରେ 10 ବର୍ଷ ବେଠି କଟିବାକୁ ପଡ଼ିବ, ସେତେବେଳକୁ ଆମେ ବୁଢ଼ା ହେଇଯାଇଥିବୁ, ଆଉ ସ୍ୱପ୍ନ ଥିବ ଯେ ସତ ହେବ। ତୁ ଜଗା ଭାଇକୁ ଚିହ୍ନି ପାରିବୁନି ରେ, ଚିହ୍ନି ପାରିବୁନି। ଆବ ହେଇ
ଦଶ ବର୍ଷ ନୁହେଁ, ଦଶ ଦିନରେ ମୁଁ ତୁମକୁ 2,00,000 ଲେଖାଏଁ ଦେବି। ଦଶ ଦିନରେ 2,00,000 କ'ଣ ମଣିଷ ମାରିବାକୁ ପଡ଼ିବ? ମଣିଷ ମାରିବା ଆଉ ମରେଇବା ମୋ ଧନ୍ଦା। ଦୟାକରି ଗାଡ଼ି ରଖିବେ। କ'ଣ ହେଲା? ଗାଁରେ ଯାଇ ଲୋକଙ୍କୁ କହିବି ତମେ ଯେଉଁ ଜଗା ଭାଇକି ଠାକୁର ଭାବି ପୂଜା କରୁଛ ସେଟା ଗୋଟେ ମଣିଷ ନୁହଁ, ଖୁନି। ଜଗନ୍ନାଥ ଦାସ ଗୋଟେ ଖୁନି, ଅପରାଧୀ, ତେବେ ବି ଲୋକ ତାକୁ ଦେବତା ବୋଲି ମାନନ୍ତୁ। କାହିଁକି ଜାଣିଛୁ? ଏ ଗାଁରେ ସ୍କୁଲ ନଥିଲା, ସ୍କୁଲ କଲେ। ଭୁବନେଶ୍ୱର ଏତେ ପାଖରେ ଥାଇ ବି ଗାଁକୁ ବିଜୁଳି ଆସୁନଥିଲା। ଶକ୍ତି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ 10 ଦିନ ଭିତରେ ଗାଁକୁ ବିଜୁଳି ଆଣିଲି। ତା ଛଡ଼ା ନିଜ ହାତରେ କୋଦାଳ ଧରି ଏଠି ମୁଁ ଗାତ ଖୋଳି ବିଜୁଳି ଖୁଣ୍ଟ ପୋତିଛି। ମୁଁ ଖୁନି ହୋଇପାରେ, କିନ୍ତୁ ମୁଁ ମୋ ମାଟି ପାଇଁ ଯାହା କରିଛି କେହି କରିନାହାନ୍ତି। ଗାଡ଼ିଟା ଏଠି ରଖିଦିଅନ୍ତୁ, ମୁଁ ଯିବି। ଯିବୁ ତ? ଆଉ କ'ଣ ମୁଁ ତୋତେ ଜୀବନ ସାରା ଗାଡ଼ିରେ ବସେଇକି ବୁଲାଉଥିବି? ହଁ ଶୁଣ, ଆଦର୍ଶବାଦୀ ନ ହୋଇକି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତମମାନେ ହେଉଛ ମୋ ଗାଁ ପିଲା, ତମମାନଙ୍କୁ ଜାଣିଶୁଣିକି ମୁଁ ନର୍କକୁ ଠେଲିଦେବିନି। ଆମ ଅଣ୍ଡର ୱାରଲ୍ଡରେ ଗୋଟେ ଗୁଣିଆ ମନ୍ତ୍ର ଅଛି, ଯଦି ଫୋନ୍ କରିବାର 3 ମିନିଟ୍ ଭିତରେ ତୁ ସେ ଘଟଣା ଜାଗାରୁ ବାହାରିଯିବୁ ତାହେଲେ କେଉଁ ପୋଲିସ କି କାନୁନ ତତେ କେହି ବି ଆଉ ଧରିପାରିବେ। ତା ଛଡ଼ା ମୁଁ ତତେ କଥା ଦେଉଛି, ଏ ଗୋଟେ କାମ ପରେ ତୁ ତୋ ପଇସା ଧରିକି ଧୋଳି ଏକ୍ସପ୍ରେସ୍ରେ ସିଧା ଓଡ଼ିଶା ପଳେଇ ଆସେ, ତାପରେ ତୁ ତୋର ଗୀତ ସ୍କୁଲ କରିବୁ, ଆଉ ତମମାନଙ୍କର ସ୍ୱପ୍ନ ବି ସତ ହୋଇଯିବ। ଶୁଣ, ମୁଁ ଗାଁରେ ଆଉ 4-5 ଦିନ ଅଛି, ତମେ ସାଙ୍ଗମାନେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଆଉ ଯଦି ମନ ପରିବର୍ତ୍ତନ ହୁଏ ତାହେଲେ ଇଏ ଜଗା ଭାଇ ଅଛି। ହଁ ବାଏ। ହଁ ବାଇଆ। ଶୁଣା ଚୋର, କ'ଣ କହୁଛି ନା ମର୍ଡ଼ର କରିବାରେ 3 ମିନିଟ୍ ପରେ ସ୍ପଟ୍ରୁ ବାହାରିଯିବ, ଖେଳ ଘର କଥା ନା କ'ଣ? 2,00,000 ସାଙ୍ଗ, ତାପରେ ସିଏ ତ କହୁଛି ଆମକୁ ଜେଲ୍ରୁ ବାହାର କରିଦେବ। ଆଚ୍ଛା, ଜଗା ଭାଇର ଗୋଟେ ଗାଁ ପ୍ରତି ବଢ଼ିଆ ମମତା ଅଛି, ଉପର ମହଲରେ ତାର ବଢ଼ିଆ ହାତ। ଏ ମାରାଣ, ମୋତେ ଲାଗୁଛି ଏ ଲଟେରୀ ଆମର ଲାଗଲା କି ଆଉ। ଏଇ ଧଉଳି, ଏ ଯେଉଁ 2,00,000 ମିଳିବ ତା ଦେହରୁ ମୋତେ କିଛି ଦେବ। ମୁଁ ଯେଉଁ ମଗେଇବି କଟକରୁ ଯେଉଁ ଇଏ ବ୍ୟାଣ୍ଡ ପାର୍ଟି, ଏ ଯେଉଁ ଗୀତଟା ହିଟ୍ ହେଇନି ଅବିକା ଓଡ଼ିଆ ଆଲବମ୍ଟା, ମୋତେ ହଳଦୀ କରିନେ ତୋ ଦେହରେ ବଳି ହେବି, ମୋତେ ମେହେନ୍ଦି କରିଦେ ତୋ ହାତରେ ଲାଖିଥିବି। କ'ଣ ହେଇଛି ତମମାନଙ୍କର? ପାଗଳ ଭଳିଆ କଥାବାର୍ତ୍ତା କରୁଛ? ଆରେ ମର୍ଡ଼ର କରିବା ଆମମାନଙ୍କର କାମ ନୁହଁ, ଆମେ କ୍ରିମିନାଲ୍ ନୁହଁ। ସତରେ ରହି ଆଜି ପର୍ଯ୍ୟନ୍ତ ମୁଁ କ'ଣ ପାଇଛି? କେବଳ ମାଡ଼ ଖାଇଛି, ଗୋଟେ ପାପ ହବ। 2,00,000 ଟଙ୍କା, ତାପରେ ମୁଁ ଦିଲ୍ଲୀ ଯିବି, ଟ୍ୟୁଟୋରିଆଲ୍ କରିବି, ତାପରେ ଆଏସ୍ ଅଫିସରେ ହେବି, ପଚା ମୁଁ ମୋ ଅନୁକୁ ପାଇଯିବି ରେ। ବାସ୍ ଦେଖ, ଫଇସଲା ହେଇଗଲା, ସିଏ ରାଜି ମୁଁ ରାଜି, ଖାଲି ତୁ ହଁ କହିଦେଲେ ଆଗେଇବା ଅନେଇଲୁ, ନହେଲେ ଯିବାନି ଆଉ କ'ଣ। ଦେଖ ସାଙ୍ଗମାନେ, ତମର ଆଗକୁ ପଛକୁ କେହି ନାହାନ୍ତି, କିନ୍ତୁ ମୋର ଜଣେ ସରଳ ବାପା ଆଉ ସ୍ନେହୀ ମା ଅଛି। ସେମାନେ ଯେତେବେଳେ ଜାଣିବେ ତାଙ୍କ ପୁଅ କ'ଣ କରୁଛି ବୋଲି, ସେମାନେ ଜି ଥାଉ ଥାଉ ବି ମରିଯିବେ। ସ୍ୱପ୍ନ ଦେଖିବାରେ କିଛି ଦୋଷ ନାହିଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ମଣିଷ ମାରିବା ନା? ମୁଁ ଚାଲିଲି। ଧଉଳି ବକ୍ଲୁ, ଧଉଳି ବକ୍ଲୁ, ବକ୍ଲୁ ବକ୍ଲୁ। ବିନା ମଉସା ନମସ୍କାର। ଆରେ ଇଏ ନକୁଳ ଭାଇ, ତୁ ଏଠି ବଇଛୁ, ଭଲ ହେଲା, ତୋ ପୁଅ ପରା ଚିଠି ଦେଇଛି, ନେ ତୁ ବସୁନୁ, ରେଡ଼ିଓରେ ପରା ତୋର ପୁଅର ଗୀତ ବାଜିବ, ଆ ବସିବୁ। ବା ଏ ଗୀତ ନା ଘୋଡ଼ା ଡିମ୍ବ, ଏ ଅନା, ଇଏ ଗୀତ ଫିତ ଆମ କାମ ନୁହଁ, ଇଏ ସବୁ ରାଜା ରାଜୁଡ଼ାଙ୍କ କାମ, ଆମେ ଖଟିଲେ ଖାଇବୁ। ଗଲା ପିଲାଟା ଭାଣ୍ଡ ହେଇଗଲା। କ'ଣ ସେ ରେଡ଼ିଓଟା ଧରି ଅଧଘଣ୍ଟା ହେଲା ସେନ୍ସ କରୁଛୁ, ଗୋଟେ ସେଣ୍ଟର ଧରେଇ ପାରୁନୁ? ହଁ ଦେ ଆକାଶବାଣୀ କଟକ। ଆସନ୍ତୁ ଶୁଣିବା ଏ ସପ୍ତାହର ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ ସୁଧା,
ଗୀତ ରଚନା ଓ ସ୍ୱର ସଂଯୋଜନା ତଥା କଣ୍ଠଦାନ ଧଉଳି ଦାସ। ଧୋଇଆ ଆ ବାବା ଆ ଏଠିକି ଆ ଏକାଠି ବସି ଶୁଣିବା ଆଲୋ। ନା ମୁଁ ଜୀବନରେ ପ୍ରଥମ ଥର ପାଇଁ ମୁଁ ରେଡ଼ିଓରେ ଗୀତ ଗାଉଛି, କାଳେ କେଉଁଠି କ'ଣ ଭୁଲଭାଲ ହେଇଯିବ। ତୋ ସହିତ ବସି ଶୁଣିବାକୁ ମୋତେ ଲାଜ ମାଡ଼ୁଛି। ସ୍ମୃତି ଅଙ୍କା ବଙ୍କା ନଈ ହୋ ସ୍ମୃତି ଅଙ୍କା ବଙ୍କା ନଈ ଏବେ ଖରା କେବେ ପୁଣି ଛାଇ ଏବେ ଖରା କେବେ ପୁଣି ଛାଇ ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ ସ୍ମୃତି ଅଙ୍କା ବଙ୍କା ଗୋଧୂଳି ବେଳାର ରୁଷା ସୁରୁଜ ସ୍ମୃତି ଉଷା କୋଳରେ କାକରରେ ଭିଜା ଆଲୁଅର ମୁରୁଜ ସ୍ମୃତି ଅମାରତୀର ମଲା ଅଦେଖା ସ୍ୱପ୍ନ ଇନ୍ଦ୍ରଧନୁର ସବୁ ଜିମା ସ୍ମୃତି କାଉରି ଦେଶର ରାଜ ଜେମା ସ୍ମୃତି ସାଗର ବୁକୁର ମୃତ ସାମୁକା ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ପୁଣି ଛାଇ ସ୍ମୃତି ଅଙ୍କା ବଙ୍କା ନଈ ମଣିଷ ଏଘରେ କେମିତି ରହିବ କେଜାଣି। କଣ ଏମାନେ ଆରେ କୋଉଠି ଲୁଚେଛୁ? ଆରେ କଣ ହେଇଛି? କଣ ରହିଛି ମତେ କହୁନା। ଆରେ କୁଣମନ୍ତଙ୍କ କଥା ଶୁଣିଲେ ହା
କରିକି ରହିଛୁ କଣ କରିଛୁ ଗୋଣ୍ଡା ଚାରିଆଡେ ପାଚିରି ଗଛରେ ନା ଲେଖାଇଛି କୀର୍ତ୍ତି ଲେଖାଇଛି ମା ପୁଅ ମିଶିକିରି ଏଠି ଗୋଟେ ପାଲା ଲଗେଇଛନ୍ତି ଗୋଣ୍ଡା ହେ ଆମ ପୁଅ ଗୀତ ଗୀତ ଏଇ ଗୀତ ଏଇ ରେଡିଓ ସବୁ ସାରିଲା ଭାଙ୍ଗିଦେଲେ ଭାଙ୍ଗିଦେଲେ ସବୁ ଗୋଟେ ପାଲା ଲଗେଇଛନ୍ତି ବଢ଼ିଆ ଗାଇଲା ଟୋକା ଜଗା ଭାଇର ମନ ଖୁସି ହେଇଗଲା ଆରେ ଗାଁ କାହାର କଣ ହେଲା କିରେ କଳାକାର ବଢ଼ିଆ ଗାଉଛୁ ଗାଁର ନାଁ ରଖିବୁ ଆପଣଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ ମୁଁ ଆଉ ମୋ ସାଙ୍ଗମାନେ କଲିକତା ଯିବାକୁ ରାଜି ଅଛି ବଢ଼ିଆ ଆରେ ବଢ଼ିଆ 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 ଶୁଣୁ ଟିକେଟ୍ ମିଳିଯିବ ଠିକ ଗୋଟେ ସପ୍ତାହ ଛାଡ଼ିକି ଧଉଳି ଏକ୍ସପ୍ରେସ୍ ଧରିକି ତମମାନେ କଲିକତା ଆସ ହେଲା ଆଚ୍ଛା ଶୁଣୁ ଆମ ବୁଲୁ ତମମାନେ କଲିକତା ଯିବା ପୂର୍ବରୁ ତମକୁ କିଛି ପଇସା ବି ଦେବ ହଁ ଆ ଯା ଧଉଳି ଏକ୍ସପ୍ରେସ୍ କାଲି ରବିବାର ତ କାଲି ବି ନାତି ଟକର ଜନ୍ମଦିନ ପୁଅ ବୋହୁ ଦୁଇ ଜଣ ଯାକ ପୋଷ୍ଟିଂ ଖୋର୍ଦ୍ଧାରେ ଟ୍ରେନ୍ ପାଇଁ ଅପେକ୍ଷା କରିଛି ହାପି ସନ୍ଡେ ସାର୍ ମୁଁ ଆସୁଛି ସାର୍ ହାପି ସନ୍ଡେ ଫୁଲ୍ ଆରେ ତମେ କୁଆଡେ ଯାଉଛ ମୁଁ ବାହାରକୁ ଯାଉଛି ସାର୍ ଏ କଣ ପାଇଁ ବହୁତ ବଡ କାମ ଅଛି ସାର୍ ବଡ କାମ ମୋ କଥା ଟିକେ ଶୁଣନ୍ତୁ ଶଳା ଶଳା ମତେ କଣ ଓଲେଇ ଚମରି ଗାଈ ଭାବିଛୁ ନା ମୁଁ ମୂର୍ଖ ଗବ ଗଣ୍ଡ ପାଣି କହିଲୁରୁ ମୁଁ କଣ କଲିକତା ଆସି ପାଣିରେ ଖେଳ ଦେଖଉଛି ଦଶ ବାର ଦିନ ଧରି ମୁଁ ପାଣିରେ ବୁଡ଼ିକିରି ଜପ ତପ ମନ୍ତ୍ର ସବୁ କରିବି ତମେ ଶଳା ଖାଲି ଭୋଗ ଖାଇବ ନୁହଁ ଭୋଗ ବାବା ରାଗୁଛନ୍ତି କାହିଁ କହିଲେ ଓ ଚପ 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 ଏ ପାଣିଆ ବାବା ପାଞ୍ଚ କିଲିଆ ଇଲିଶି ବୁଝିଲୁ ଇଲିଶି ଇଲିଶି ଗିଳିବୁ ଯଦି କଣ୍ଟା ନା ଭିତରକୁ ଯିବ ନା ବାହାରକୁ ବାହାରିବ ବୁଝିଲୁ କଣ ଭେକେଟି ଭାବିଛୁ ମଝି କଣ୍ଟା କାଢି ଦେଇ ଟପ୍ କିନା ଗିଳି ଦବୁ ବାବା ଭେକେଟି ନୁହେଁ ଆରେ ଚ ଗୋଟେ ଚାଖଣ୍ଡିଆ ବକ୍ସର ଟୋକା ଆଣିକି ଆସିଛି ଏ ଦେ
ବାବା ଆପଣ କ'ଣ ପୁରା ଗରମରୁ ନରମ ହେଇଗଲେ? ପ୍ରକୃତି ବାବା। ବାବା ଏଥର ଗୋଟେ ନୂଆ କାମ ଆସିଛି। କର, ଟିକେ ଅସୁବିଧା ଅଛି। କରିଯାଅ। ଗୋଟେ ସମାଜସେବୀ ଅଛି, କୁଜିଟେ, ସିଏ ବାବା ଇଏ କଣ୍ଟା ହେଇକି ଲାଗିଯାଇଛି। ଆଉ ଏଥର ଯେଉଁ କଣ୍ଟାଟାକୁ ଯେଉଁମାନେ ବାହାର କରିବେନି ସେଗୁଡ଼ାକ ବି ଏକଦମ ନୂଆ ପିଲା, କାମଟା ଟିକେ ବିଗାଡ଼ି ଯିବାର ଭୟ ରହୁଛି। ବାବା ଆପଣ ଯଦି ଟିକେ ଇଏ ଚକ୍ର ବକ୍ର ପେଶି ଦେବେ। भाई। हाँ बोल पांडे। लौंडे लोग आ गए हैं। हाँ, मकरंद के साथ फूल बगान जा रहे हैं और वहाँ तो मुन्ना भाई हैं ही। ठीक है ठीक है। चल। वेलकम टू कोलकाता, वेलकम टू द वर्ल्ड ऑफ क्राइम। अरे एटा कौन यार सेड कौन होची? ଓହୋ, ତମେ ସବୁ ଭାବିକିରି ଆଇଥିଲ ଯେ ତମେ କଲିକତା ଆଇଛ, ଚିକିଣିଆ ଘରେ ରହିବ ନାଇଁ, ଏଇଟା ପୁରା ଅଣ୍ଡରୱାର୍ଲ୍ଡ। ଶୁଣୁ, ଏଇଟା ଅଣ୍ଡରୱାର୍ଲ୍ଡରେ ପୁଅ, ଏପଟୁ କହ ନା। ହଁ, ଏଇଟା ଅଣ୍ଡରୱାର୍ଲ୍ଡ, ଏଇଠିକା ଦୁନିଆଟା କିମ୍ଭୂତ କିମ୍ବାକାର, ବୁଝିଲୁ? ଏନିୱେଜ୍, ମୁଁ ମୁନ୍ନା, ମୁନ୍ନା ଭାଇ MBA, ଜଗା ଭାଇର ସ୍ପେଶାଲ କ୍ରାଇମ୍ କନ୍ସଲ୍ଟାଣ୍ଟ। ହାଏ, ମୁଁ ଧୋଇଆ, ଧଉଳି ଦାସ, PG Fail। ମୁଁ ଆଦର୍ଶ, ଆଦର୍ଶ ପଟ୍ଟନାୟକ, ଭାବି ଆଏସ୍ ଅଫିସର। ଗୁଡ୍ ଗୁଡ୍ ଗୁଡ୍। ମୁଁ ପଚା। ଆବେ ଧରୁନୁ, ନେଉନାହାନ୍ତି, ଇଣ୍ଟ୍ରୋଡ୍ୟୁସ୍ କର। ପଚା SAB। ଏଇଟା କ'ଣ? ଶ୍ରୀ ଅକ୍ଷର ବିବର୍ଜିତ। ନା ନା ନା, ମୁଁ ମା କାଳୀ ଚା ଦୋକାନ କରିଛି ନା। ମା ତୋ ମା କାଳୀ, ତାର ଗୋଟେ ଚା ଦୋକାନ। ନା ନା ନା, ଦୁର୍ଗା କାଳୀ ଦୁଇ ଭଉଣୀ, ସେଇ ଠାକୁର। ଜଗା ଭାଇ କାହାନ୍ତି? ଜଗା ଭାଇ, ଜଗା ଭାଇଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ। ଗାଁକୁ ଯାଇକି ବହୁତ ସମୟ ୱେଷ୍ଟ ହେଇଗଲା। ଏବେ 10-15 ଦିନ ବସିକି ସେ ଖାଲି ଇଂଲିଶ ଶିଖିବେ, ଗୋଟାଏ ମାଷ୍ଟରକୁ ବି ରଖିଛନ୍ତି, ବୁଝିଲ? ମାନେ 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 ତମେ ତ ଆମ ନିଜ ପିଲା, ତମକୁ ସବୁ ଖୋଲିକିରି କହିବାକୁ ପଡ଼ିବ। ଜଗା ଭାଇ ଯାଇଥିଲେ ଗୋଟାଏ ଇଣ୍ଟରନ୍ୟାସନାଲ ଡନ୍ କନଫରେନ୍ସକୁ, ସେଠି ଯାଇ ଜାଣିଲେ ଯେ ଇଣ୍ଟରନ୍ୟାସନାଲ ହେବାକୁ ହେଲେ ଗୋଟାଏ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବି ଜାଣିବାକୁ ପଡ଼ିବ। ତେଣୁ ସେ ଆଜିକାଲି ଇଂଲିଶ ଶିଖୁଛନ୍ତି, କାରଣ ସେଇଟା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଆଉ ସେଇଟା ଶିଖିଗଲା ପରେ ଖାଲି ତ ହବ ବହି, ଆଉ ବହିଟା ଏକଦମ ଜଳିବ, ବୁଝିଲ? ଜଗା ଭାଇ ଯୋଉଠି ଚାହିଁବେ ସେଠି ଯାଇକି ଠାଏ ଠାଏ କରିବେ, ଦୁବାଇରେ ଠାଏ, ଅଷ୍ଟ୍ରେଲିଆରେ ଠାଏ, ଜର୍ମାନୀରେ ଠାଏ, ସବୁଆଡ଼େ ଠାଏ ଠାଏ ହବ, ବୁଝିଲ? କଲିକତା ଆଇଛ, ନୂଆ ପିଲା, ମସ୍ତି କର, କଲିକତା ଦେଖ, ମଦ ପିଅ, ବାହାରକୁ ଯାଅ, ଯାହା କରିବା କଥା କର, ବୁଝିଲ? ହଁ ହଁ, ସେଇଟା ବି ହବ, ସବୁ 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 କିଛି ହବ, ବୁଝିଲ? ସବୁ କିଛି କର, କିନ୍ତୁ ଗୋଟେ କଥା ବୁଲିବନି, ଏଠିକି ତମେ ପିକନିକ୍ କରିବାକୁ ଆସିନ, ଏଠିକି ମର୍ଡର କରିବାକୁ ଆସିଛ, ସେଇଟା ଯେମିତି ମନେ ରହେ, ହେଲା? ଓକେ, ଚାଲ ଚାଲ, ମୁଁ ଚାଲିଲି, ତମେ ସବୁ ଏଇଠି ଥାଅ। ଏ ମକରନ୍ଦ, ଆରେ ଏରାକେ ଜଳ ଟଲ ଥାଅ। ପିଲାମାନେ, ଏ କରଜ ମୁନ୍ନା ଉପରେ ରହିଲା, ମୁଁ ସୁଝିବି। ମୁନ୍ନା ଭାଇ, ଏମାନେ ସବୁ କିଏ ହେଇଥିବେ? କିଏ କିଏ ଗୋଟେ ପଠେଇଥିବ ଏମାନଙ୍କୁ ସବୁଦିନ ପାଇଁ ମୋତେ ଏ ଦୁନିଆରୁ ହଟେଇ ଦେବା ପାଇଁ? ଭାଇ, ହ୍ୟାଲୋ, ଏ ସକାଳୁ ସକାଳୁ ପିଲାଗୁଡ଼ାକ କଲିକତା ବୁଲିବାକୁ ବାହାରିଗଲେ ଭାଇ, ବିର୍ଲା ପ୍ଲାନେଟୋରିୟମ ଭାଇ, ରାସ୍ତା କ୍ରସ୍ କରୁଛନ୍ତି ପିଲାଗୁଡ଼ାକ। ଆରେ ଭାଇ, ଏ ଯେଉଁ ଚା ଦୋକାନୀ ଟୋକାଟା ତ କ'ଣ ଏଠିକି ପହଞ୍ଚିକି ପୁରା ଇଂରେଜ ହେଇଯାଇଛି, ସେଉ ଖାଉଛି ମୁଁ ଭିକ୍ଟୋରିଆ ପାଖରେ। ଭାଇ, ଟ୍ରାମ୍ଟାକୁ ଯେଉଁଠି ନାହିଁ ସେଇଠି ଠିଆ ହେଇକି ଅଟକେଇବାକୁ ଚାହୁଁଛନ୍ତି, ଘର କଥା ତ, ଦୌଡ଼ିଛନ୍ତି ଦୌଡ଼ିଛନ୍ତି, ଟ୍ରାମ୍ଟା ଅଟକିଲାନି, ଏରେ ପଡ଼ିଗଲା ପଡ଼ିଗଲା,
ସେ ଚା ଦୋକାନୀ ଟୋକାଟା ନା ନା ମରି ତ ଯାଇଥାନ୍ତା କିନ୍ତୁ ଉଠିକି ଦୌଡ଼ିଲାଣି ଇଏ ବିଲକୁଲ ବଢ଼ିଆ କାମ କରିବେ ପଡ଼ି ଉଠି ମାରିଦେବେ ଆଉ ଆଉ ସାଇକେଲ ରିକ୍ସାଟାକୁ କାହିଁ ଛାଡ଼ିବେ କଲିକତା ହେଇଛନ୍ତି ମଣିଷ ଟଣା ରିକ୍ସା ଉପରେ ବସିଛନ୍ତି ଗଙ୍ଗା କୂଳରେ ବିଦ୍ୟାସାଗର ସେତୁ ପାଖରେ ସବୁ କାମ ସାରି ଧର୍ମକର୍ମ କରିବାକୁ ବିର୍ଲା ମନ୍ଦିର ପହଞ୍ଚି ଯାଇଛନ୍ତି ଆରେ ଧର୍ମ ପରେ ପାରା ଉଡ଼ଉଛନ୍ତି ପିଲାମାନେ ଭାଇ ହ୍ୟାଲୋ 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 କଣ ହେଲା ଖାଉନୁ କାହିଁକି ସେ ଥିଲାବେଳେ ତ ତା'ପରେ ସବୁବେଳେ ଗର୍ଗର ହଉଥିଲ କଲାପରେ କାହିଁକି ଏମିତି ହଉଛ ଠିକ୍ ସେ ଖାଉନ କି ରାତିରେ ଶୋଉନ ସାରା ରାତି ଚାହିଁକି ବସୁଛ ବାପ ବୋଲି କ'ଣ ଛୁଆ ମୁଣ୍ଡରେ ଟିକେ ସ୍ନେହରେ ହାତ ବୁଲେଇଦେବା ମନା ଏତେ କରିପାରିଲନି ଆମ ଓଡ଼ିଆ ଘରର ଭାରସାମ୍ୟ ତ ସେଇ ବାପ ରାଗି ମାସ ନେଇ ସଭିଙ୍କ ଘର ସେମିତି ଚାଲେ ଖାଲି ମୋ ଘର ଚାଲିଲାନି ଚାଲିଲାନି ତୁ ଏମିତି ଚାରି ପାଞ୍ଚ ଦିନ ହେଲା ଚୁପଚାପ କ'ଣ ପାଇଁ ରହୁଛୁ ଦେଖ ଆମେ ଘର ଛାଡ଼ିକି ତିନି ଜଣ ଆସିଛନ୍ତି ନା ଗାଁ ଛାଡ଼ିକି ଏତେ ଦୂରରେ ଆମେ ରହିଛନ୍ତି ନା ଜଗା ଭାଇରେ ଦେଖା ଅଛି ନା ମୁନା ଭାଇରେ ଦେଖା ଅଛି ଇଆଡ଼େ ଦେଖିଲା ବେଳକୁ ତୁ ପୁଣି ଚୁପଚାପ ମୋତେ ବହୁତ ଡର ଲାଗୁଛି କଲିକତା ଆସିବା ବି ହେଇଗଲା ବୁଲାବୁଲି ବି ହେଇଗଲା କିନ୍ତୁ ଯେଉଁ ଅସଲ କାମ ପାଇଁ ଆସିଥିଲେ ନା ସେ କାମ ହେଉଛି ନା ଜଗା ଭାଇ ଦେଖା ହେଉଛି ପନ୍ଦର ଦିନ ହେଇଗଲାଣି ସାଙ୍ଗ ସମସ୍ତଙ୍କ କଥା ଭାରି ମନେ ପଡ଼ୁଛି ଯେଉଁ ବାପାଙ୍କୁ ପିଏମ୍ କହି ଥଟା କରୁଥିଲି ଯାହାଙ୍କ ସହିତ କଥା ନ ହେବାର ଜିଦ୍ କରିଥିଲି ତାଙ୍କ କଥା ସବୁଠୁ ଅଧିକ ମନେ ପଡ଼ୁଛି ସନ୍ଧ୍ୟା ହେଲା ମାନେ ଏତେ କଥା ମନେ ପଡ଼ୁଛି ଯେ ସନ୍ଧ୍ୟା ହେଲେ ମନେ ପଡ଼େ ସନ୍ଧ୍ୟା ହେଲେ ମନେ ପଡ଼େ କେଜାଣି କେତେ କଥା କେଜାଣି କେତେ କଥା କେଜାଣି କେତେ କଥା ତମ ମୁହଁ
हेले मने पड़े संध्या हेले संध्या हेले संध्या हेले मने पड़े सुना पुओ को संध्या हेले मने पड़े संध्या हेले संध्या हेले जगाई मामला बिल्कुल टाइट हो जाए खाली जाए करे हैला जे से सोला घोसालटा पुलिस प्रोस्टिट्यूशन मागी छी नॉट प्रोस्टिट्यूशन पुलिस प्रोटेक्शन सर इंग्लिश मास्टर हाय पूरा इंग्लिश टा बढ़िया होचे हां से सोला को सिक्योरिटी दिया हिची सिक्योरिटी सर नाही जगा भाई कामटा तो मु करबी जेमथि हले आ आपण तो जान छथि मोर मात्र दीटा फार्मूला गोटा हला लांच नले सोला लांचना बा तो मुंडटा को मानिया को पड़ो जगा भाई ए जो पिला गुड़ा को एथर आछंती सेमानों का आखिरे गोटे वास्तवतार स्वप्न अछि निरीह पिला गुड़ा को जो सब पिला माधव पठाए से पिला ओ ए पिला को भितरे बहुत फरक अछि फरक तो रहिबो कारण ए पिला गुड़ा को जगा निजे सिलेक्ट करिछि कोन कि रे मु देखुछि केते दिन हला से पिला गुड़ा को प्रति तोर मोहमाया बढ़ी गलानी आम धंदारे मोहमाया कले टोटाल रे गलु से पिला गुड़ा को शिखा जे खून करवा हूँ गोटे कला कलाकार मनोवृत्ति थिले जने सेक्सफुली खून करी पारिबो पिला गुड़ा को ट्रेनिंग दिया जाओ पिला माने ए जो बंदूकटा
ସେଟା ଗୋଟେ ବାଦ୍ୟଯନ୍ତ୍ର ଭଳିଆ, କଳାକାରର ମିଜାଜ ନେଇ ତାକୁ ଚଲାଇବାକୁ ପଡ଼େ, ଲକ୍ଷ୍ୟକୁ ଲୟର ସହିତ ସାଧିବାକୁ ପଡ଼େ। ହାରମୋନିୟମ ଉପରେ ଆଙ୍ଗୁଳି ଚଲାଇଲେ ଯେମିତି ସାରେଗାମା ପାଧାନିସା ସବୁ ସାଉଣ୍ଡ ବାହାରେ, ସଙ୍ଗୀତ ବାହାରେ, ସେମିତି ବନ୍ଧୁକଟାକୁ ଠିକ୍ ଭାବରେ ଚଲାଇଲେ ୟା ଭିତରୁ ବି ସଙ୍ଗୀତ ବାହାରେ, ୟାର ଗୁଳିରୁ ଆଉ ଗୁଳି ଖାଇ ମରୁଥିବା ଲୋକ। ତମେ ଜଣେ ସଙ୍ଗୀତଜ୍ଞ, ତେଣୁ ତମକୁ ତମ ଭାଷାରେ ବୁଝାଇଲି, ଏଇଟାକୁ ମୁଁ ଅଲଗା ବୁଝାଇବି। ଶଳା ଖଇଚା ଟୋକାଟ ତ ସଙ୍ଗୀତ ବନ୍ଧୁକ, ବାହ ଟିକେ ଲେଖିଦବା। କ'ଣ ଲେଖିବ କି ତା ଧୀରେ? ଡାଇରୀ, ଡାଇରୀ ଲେଖେ ମୁଁ, ସବୁବେଳେ ଡାଇରୀ ଲେଖେ ଯେତେବେଳେ ମୁଁ ଭାବୁ କହିଯାଏ। ମୁନ୍ନା ଭାଇ, ତମେ ପାଠ ପଢ଼ିଛ, MBA କରିଛ, ତାପରେ ବାଜ୍ୟ କାମ କାହିଁ କରୁଛ? ଏଇଟା ହେଉଛି ଅଣ୍ଡରୱାର୍ଲ୍ଡ। ଏଇ ଅଣ୍ଡରୱାର୍ଲ୍ଡରେ ଲୋକ ଗୁଡ଼ାକ ବାହାରୁ ଯେମିତିକା ଦେଖାଯାଆନ୍ତି, ଭିତରୁ ସେମିତିକା ନଥାନ୍ତି। ହାଁ ଶଳା ମୁନ୍ନା ଭାଇ, MBAକୁ ଥଟ୍ଟା କରୁଛୁ, ଫୁଟେଇ ଦେବି ଜାଣିଛୁ, ଏଥର ଆମେ ଫୁଟେଇବୁ। ଗୁଡ୍, ତାହେଲେ ଆଉ ଡେରି କାହିଁକି? ଗୋ। ଆରେ ୱେଲକମ୍ ୱେଲକମ୍, ବା ଜଗାଇ ଓଳି ଏଇଠି ବା। ହଁ ଯା ଯା, ହଉ ଗାଁ ପିଲାମାନଙ୍କୁ ଦେଖିକି ଗାଁ ମାଟିର ବାସ୍ନା ଟିକେ ତାଜା ହେଇଗଲା, ଖାଲି ଯା ଆମର ଟିକେ ଦେଖାବାଟା ଡେରି ହେଇଗଲା ନା କ'ଣ? ଆଇ ଆପୋଲୋଗାଇଜ୍। ହଁ ଆପୋଲୋଜାଇଜ୍, ଗାଇଜ୍ ନୁହଁ। ହଁ ଏ ଇଂଲିଶଟା କିଏ ତିଆରି କରିଥିଲା ବେ? ହଁ କାଲି ସେଇଟା କ'ଣ ପଢ଼ୁଥିଲୁ? ଡିସ୍ ଗାଇସ୍, ଜଟା ଗ ହେଇଗଲା, ଆଉ ଆଜି ଯେତେବେଳେ ମୁଁ ଆପଲ ଜାଇସ୍ କହିଦେଲି ସେତେବେଳେ ପୁଣି ଜଟା ଗ ହେଇଗଲା। ଶୁଣ, ଯାହାର ଯେତେବେଳେ ଯାହା ମନରେ ଆସିଲା ସିଏ ତା କହିଦେଲା। ହେ ପାଣ୍ଡେ, କାଲକା କିଆ ହୁଆ? ସବକୁ ସେଟ୍ ହେ ଭାଇ, ଫେଟ୍ ଅର୍ ଡେଟ୍? ହଁ ଡେଟ୍। ଏ ଶଳା ଡେଟ୍ଟା ବି ଯିଏ ତିଆରି କରିଛି ସେ ବି ଶଳା ଗ୍ରେଟ୍। କାଲି ଏ ଯେଉଁ ସୋସିଆଲ ୱାର୍କର ଘୋଷାଲ, ତା ଝିଅର ଜନ୍ମଦିନ, ହ୍ୟାପି ବାର୍ଥ ଡେ, ଆଉ ତା ନିଜର ହେଉଛି ହ୍ୟାପି ଡେଥ୍ ଡେ। ବୁଝିଲୁ ଧୂଳି, କାଲି ହେଉଛି ତୋ ପାଇଁ ଅଗ୍ନି ପରୀକ୍ଷା। ଏ ପାଣ୍ଡେ, ଏମାନେ ହେଉଛନ୍ତି ମୋ ଗାଁ ପିଲା, ମୋ ଭାଇଠୁ ବି ଅଧିକ, ଏମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଆଉ ତମମାନେ ଶୁଣ, କାଲି ଏ କାମଟା ସରିଗଲା ପରେ ତମମାନଙ୍କୁ ସବୁ ସହଜ ଲାଗିବ, ଆଉ ଏତେ ସହଜରେ ଟଙ୍କା ମିଳିଗଲା ପରେ ତମେମାନେ ବି ସହଜ ଉପାୟରେ ଟଙ୍କା ଖୋଜିବ। ହଁ ହେଲେ ଖବରଦାର, ମୁଁ କହିଦେଉଛି ଏଇଟା ହେଉଛି ତମର ପ୍ରଥମ ଆଉ ଶେଷ କାମ, ଆଉ ଏ କାମ ସରିଲା ପରେ ତମମାନଙ୍କୁ ଯେମିତି ମୁଁ ଆଉ ଏଠି କେବେ ବି ଦେଖିବିନି, ଆଉ ଯଦି ଦେଖିବି ତାହେଲେ କାନକୁ ମୁଡ଼ିକି ଚଟକଣି ଟିକେ ମାରିବି ହେଲା। चल गगरी छलकत जाए, पर मैं कहती हूँ मोरी अध खिली जवानी तड़पत जाए। ये जाए रे, छलक छलक ये जाए रे, छलक छलक ये जाए रे, छलक छलक ये जाए रे।
कोना कोना जैसे तपता सोना, इसका हर कोना कोना जैसे तपता सोना। रसिया के दिल की उमंग में, रसिया के दिल की उमंग में, नर्म मल मल मीठी चुबन में, नर्म मल मल मीठी चुबन में। टन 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 हे जल गगरी छलकत जाए, अद की जवानी तड़पत जाए इसकी, अद जल गगरी छलकत जाए, अद की जवानी तड़पत जाए इसकी, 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 जो टोकी नाचला ना सनक सनक दिन जाए रे आ मस्त नाचला हम ए मो छोटो छोटा बड़ो हो गला बे अबे आखे बे ए ए मुने हमें आसु गोटे मर्डर करिया को गोटे काम कर 10 टा हम दे दे मार हमें गोटे 2 लाख ले 20 लाख 20 लाख ना बे तुम अबे चुप तुमको देखि के ना मु आज एते इमोशनल हो छि सोला सोला डाइटा थिला आज लिखि तांती सोला डायरेक्टर थिले निश्चिंत लेखि दांती मुना भाई ए को डायरी सोला मु बहुत प्रकार डायरी लेखे जतल मुटे इमोशनल ले जे आ बेनो रंगर डायरी मु लेखे कला धला सब प्रकार लेखे थोरे कोन कथा कहबी का कहबो निया आवडा सेशन फॉलो मी फॉलो फॉलो वेब पर स्टोरी ठीक चलबो थोरे आवडा सेशन को मुगाली गोट लोक मारिया पाईगा बुझलो माज साला पर दौड़ ले कारण मो पछरे पुलिस थिला दौड़ दौड़ देखले सोला मो डायरी गुडा कोडी गळी पड़ी छी मो जानी पालिनी किसी दिन पर कोन हे जे संजू बाबर गोट सिनेमा आला मु संजू बाबर फैन मु सेडु सिनेमा ता देखियो जाकी पहुंची गली पहुंची के सिनेमा ता देखुची देखला को कोन ना कहानटा मोर मो जागे रे संजू बाबा काले मु गुली मार देबी काले मु स्टे आनी भी फिल्म ता को बंद कर देबी सेई डर रे सोला एमबीए जागे रे एटा को हटे के बी ओ एस को चिपके दे चंती मुन्ना भाई एमबीए जागे रे मुन्ना भाई एमबीबीएस ना रख चंती अबे संजय तरे जे फिल्म ने मुन्ना भाई एमबीबीएस सेई मुन्ना भाई एमबीबीएस ना ना सेटा बुझलो ना सेई दिन ठु भाबिली आओ बे डायरी लिखबी ने बॉय लिखबी थोरे बॉय लिखबी आ सेटा को नै आसी सेटा कोन गंदी नोबेल प्राइज को नै आसी जदी एमिति न देबे ताल 60 दिन पर हम जगा भाई इंग्लिश सिखि के इंटरनेशनल डॉन है जो दिजन मिसि के जो फुटे के नै आसी नोबेल प्राइज जी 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 अच्छा मुन्ना भाई तमे लेखा लेखी कला पर तमे ते काम छाड़ दबो तापर तो तमे भाषण दबो टीवी इंटरव्यू नहीं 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 जगा भाई की छाड़ दे कौन हिंदी फिल्म कौन थी जुल्म की दुनिया का दरवाजा अंदर की तरफ ये लाइन को आसिया परे कही आओ के बे बाहर को जाई परंत नहीं भाई मुन्ना भाई हमें किंतु बाहर की पड़े तुम्हें जा बे सोला तुम्हें जा ए ए जगह हम गांव पिला को छेड़ दबो छेड़ दबो गुड लक टाइम बहुत है लाइन संग सोई पड़ो कारण काली मणि समारिया परे पूर्ण केते दिन जाय नी तो आसीबो नी तार केसी गारंटी नी गुड लक गुड नाइट जगा भाई भलो लोक गुड नाइट गुड नाइट ए बे धोली आसो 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 जल्दी आसो क्विक अरे आ आ सुन से पटर जो बाम पटर रास्ता देखा रास्ता से पटर से डाण पट गले बुझल गोटे बड़ अपार्टमेंट अच्छे सही से सड़ाटा रोच शेष करदेव ताक आज जगा भाई कहे मणीष देह भितर सबुठ बदमाश अंग है भेजा प्रेम ताकू जदि तुम छिन्छत्र करदेपर ताल तुम्हें हम ए समाज अर्जुन बुझल प्रथम मनरु दुर्बलता को खोली फिंगी दब पिस्तल लक खोल स्लाइड कर गुड़ी लोड कर मुहर जिते सबू कणा अच्छी बंदूक बंद कर आखि नाक कान पाटी सबू बंद भेजा को पवन जीवा बंद भेजा भाविबा बंद आखिरे आखि मिसई मारा लोक गाड़ी चाहब जदि 10 सेकेंड ता आखिर भय सहीगल ताल गुड़ी आपे आपे चल तुम्हें अर्जुन होला ओके चल गो गो Happy birthday to you.
हैप्पी बर्थडे टू यू, हैप्पी बर्थडे टू डीआई तू, हैप्पी बर्थडे टू यू। मिनट में बाहर आ गए तुम लोग, जाओ मत, हम तुम्हें घर छोड़ेंगे। हाँ मुंगोरी सवारी ची, टेक करी ची, खाली मुंह नुआ, एमटी हजार हजार चुबो को मैंने मोरी सवारी में, जगा भाई रोको लाम में। पाठ पढ़े चाकरी नहीं, चारी आड़े खाली राजनीति, खाली कौन सरकारी चाकरी चेक करी देले जीवन रे सब किछि आइ गला। बापा कौन पाई मो गिटा तक भांगी देला, कौन पाई मो रेडियो तक भांगी देला, कौन पाई मो सपना सब भांगी देला। एमिति का तारा एमे मुगोटी मारी छी, एमे कोटी मारी भी कुटिया मारी बे। मत हलदी करे तो देह रे बोली हैप्पी, मत मेहंदी करे तो हाथ रे लगी जीपी। अरे चंदा बुढ़ा तू मत मालिकगिरी देखेबू। अबे चंदा तो दुकान आगरे मु माँ काली चा दुकान जो करीचु माँ दुर्गा मिष्टान भंडार मु करी तापरे मु जुनु को बाहबी। ए जुनु आई लव यू, मैं आ रहा हूँ। अबे काई हम देखुचु, अबे मते भोक लागले अनैल पेट मोर खाली हो जाए पाटी मेला जाए मु कोन करी। चालनु हम घर को चालनु, तू खाइबु चालनु। आदर्श तू भी चल ना, मते भोक नै तम माने जा, तेणु मो घर अलिया पड़ी मुझे सफा करी मुझे पचा। ए चुनु चाले पार्टी कम अधिक जल्दी चाले। राजकुमार आसिले, एते दिन के घर मन पड़ा, दस पंदर दिन है कड़े जाइलु। अरे शुण, अरे देखिवास किए आसिले तुम गुणमत पु घर को फेरले पुणी आसीगले बाप अन्न ध्वंस करवा। दिन है तु कौट ए बुढ़ा बापा माँ कथा तो टिके भी मन पड़ानी, मत भूलीगलु भल कलु हेले माटा कथा टिके मन पड़ा ना पेठ चली गलु। आटा पूरा चुप हो गला, इच्छा थी भी मुह खोल ना का मुझे कि भल मंद कहीदेवि। आती लुचि लुचि मुहरे लुगा दे कांदा, भाविला मुझे शुणी पार नहीं जाणी पार नहीं शोई पड़ी। नहीं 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 बाबा, ताठू भलो संसार तो कई पाई परिवेनी।
ତୁ ବାପ ହେଲେ ନିଜେ ବୁଝିବୁ। ଆରେ ମୋର କ'ଣ ଅଛି, ତୁ ଘର ଛାଡ଼ି ଚାଲିଗଲେ ମୋ ପାଇଁ ତ ଭାରି ଭଲ। ତୋ ପୋଡ଼ା ମୁହଁଟାକୁ ସବୁଦିନେ ଦେଖନ୍ତେନି, ତୁ ଉପରେ ଦିନ ରାତି ଗର ଗର ହେଇ ମୋ ଭଲ ଦିନ ଗୁଡ଼ାକୁ ମୁଁ ଖରାପ କରନ୍ତିନି। ଆଉ ତୋ କମ୍ପ୍ଲେନ୍ ଶୁଣି ଶୁଣି ମୋ ଦେହର ରକ୍ତଚାପ ବଢ଼ାନ୍ତିନି। ହେଲେ ତୋ ମାଆକୁ କିଏ ବୁଝେଇବ, ସେ ପରା ତୋ ମା ତତେ ଜନ୍ମ ଦେଇଛି, ଯେତେ ଯାହା ହେଲେ ବି ତା ମନ ତା ପୁଅ ପାଇଁ ଚୋରିବ। ତେଣେ ତା ପୁଅ ସୁନା ହଉ କି ମାଙ୍କଡ଼ା ପଥର। ହଁ ରେ ଧୋଇଆ, ତୋ ବାପା ଠିକ କହୁଛନ୍ତି, ତୁ ହିରୋ ହେଲେ ସେ ତୋଠୁ ବଡ଼ ହିରୋ, ତୁ ପଳେଇଲେ ତାଙ୍କର କିଛି ଅସୁବିଧା ହବନି, ସେ ତୋରି ଉଶ୍ୱାସ ହେଇଯିବେ, ରାତି ସାରା ଖାଲି ଶୋଇପାରିବେନି ଯାହା, ଆଉ ଦିନ ସାରା ଗେର ଗେର ହଉଥିବା ଲୋକଟା ଛୁଆମାନେ ଯେମିତି ପାଟିରେ ଆଙ୍ଗୁଳି ଦେଇ ଚୁପ୍ ହେଇ ବସନ୍ତି ସେମିତି ଚୁପ୍ ହେଇ ବସିଥିବେ, ଆଉ ତୋ ଭଙ୍ଗା ଗିଟାରଟାକୁ ବେହେଲା କହେ ସକାଳୁ ସଜ ଯାକେ ସଜଉଥିବେ। ମୁଁ ତ ରାତି ସାରା ସକଉଥିଲି, ତୋ ବାପାଙ୍କୁ ପଚାରିଲ, ସେ ରାତି ସାରା ଯାଇକି କ'ଣ କରୁଥିଲେ ପଚାର ତାକୁ। ବାପା ବୋଲି କାହିଁ କହିଲୁ, କହୁନୁ ପିଏମ। ହାଇରେ ଭୁଲ ଭୁଲ ମାଗିଦେଲେ ତ ସାତ କୋଣ ମାଫ, କେତେ ଥର ତୁ ଆଉ ଭୁଲ ମାଗିବୁ କେ ଜାଣେ। ଭୁଲର ତ ତୁ ଗୋଟେ କୋଲ୍ଡ ଷ୍ଟୋରେଜ। ଦିଅ ଦିଅ ଗୁଣମନ୍ତକୁ ଖାଇବାକୁ ଦିଅ, ମୁଁ ଯାଏ, ବାକି ଚିଠି ତକ ବାଣ୍ଟି ଦେଇକି ଆସିଲେ ସନ୍ଧ୍ୟାରେ ତୋ ସାଙ୍ଗରେ କଥାବାର୍ତ୍ତା। ଉଠ ତମେ ଚାଲିଗଲା ପରେ ବହୁତ ଏକୁଟିଆ ଲାଗୁଥାଏ, ଆଳତୀ ଦେଖି ରାମ ମନ୍ଦିରରୁ ଘରକୁ ଫେରିଲି, ଆଉ ଆସି ଦେଖିଲି ଶଳା ତୋରି କଥାରେ ପଡ଼ି ନକଲି ଗୁଳି ଖାଇ ଡାକ୍ତରଖାନାରେ ଯୋଉ ଯାତ୍ରା ହେଲା ସେଥିରେ ସେ ଟୋକାରୁ ଛୁଟି ହେଇଗଲା, ଆଉ ମୋ ଭଉଣୀ ବି ବଞ୍ଚିଗଲା। ଭାଇ ଆପଣ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣ ସାଙ୍ଗେ କେବେ ବି କଥା ହେବିନି। ଶୁଣିଲୁ ବାପା କ'ଣ କହିଲା, ତୋରି ପାଇଁ ଆମ ଭାଇ ଭଉଣୀ ଭିତରେ ଅଶାନ୍ତି, ଶଳା ଘର ଭଙ୍ଗା କୋଉଠିକାର, ରାଜନୀତିଜ୍ଞ ହବ, ପ୍ରାଇମ ମିନିଷ୍ଟର ହବ। ଶଳା ମୁଁ ତତେ ନା ଲାତେରେ ମାରିବି ନା ଭାତରେ ମାରିବି, ଆଜି ମୁଁ ତତେ ହାତରେ ମାରିବି କରି ମାରିବି। ଆପଣ ମତେ ବିଷ ଦେଇଦିଅନ୍ତୁ, ହାତରେ ମାରନ୍ତୁନି। ଏବେ ସବୁଦିନ ଭାଇର ନୂଆ ନୂଆ କଥା, ତିନି ଦିନ ତଳେ ରାତିରେ ଭାଇ ଘରକୁ ଫେରି ମୋ ପାଖକୁ ଆସିଲା, ସେଦିନ ଭାଇ ବହୁତ ପିଇଥାଏ, କହିଲା ସେ କାହାକୁ କଥା ଦେଇସାରିଛି। ସଞ୍ଜୟ ଭଲ ପିଲା, ଏନ୍ଆର୍ଆଇ ଆମେରିକାରେ ସାର୍ଟିଫିକେଟ୍, ତା ବାପାକୁ ମୁଁ ଜବାବ ଦେଇସାରିଛି, ମୁଁ ତତେ ଦୁନିଆର ସବୁ ଖୁସି ଦେବାକୁ ଚାହେଁ। ଆଇଏଏସ୍ ନହେଲା ନାହିଁ, ତମେ କିନ୍ତୁ ଫେରି ଆସ ମୋ ପାଖକୁ ପ୍ଲିଜ। ଲଭ୍ ହନୁ।
हेटी अनैल तमर किछ मन अछि को कथा तमे मते बाहा आइथिलो मन अछि ताले मते एते दिन हेले कुडिया छेडी कोड पड़े जाइथिलो हेटी अनैल मो कथा टिके मन पड़लानी आ बापा मांग कथा भी मन पड़लानी कोन करिवि कहिलो परिस्थिति एमते हे गला बापा रागे के रेडोटा भांगी देले मु रागे के घर पळेली तमे जाइथिलो कोठि कि नरक माने तेलो मु जदि तो आगे पुळाई पैसा रखि देबि तते केमते लागिव हेटी अनैल तमे कोन कोठु जादू फादू सिखि के आछ ना कोन पैसा का को भलो न लागे हेले से पैसा रे पाप नथिले हला अच्छा कहिलो तमे कोड़ी जाइथिलो मु कलिकता जाइथिल गोटे ऑडिशन दबा मोर सिलेक्शन भी हे गला मोर एल्बम हबो 2 लाख टका मते मिलो ना मोर काहे कि तमो कथा मन को पाउनी तमोर त ए संदेह करबा गुण गुडा जमा गलानी हो हेटी अनैल हेटी कोन कहिलो आज मु बाहाबी आज तू बाहाबू आलो मु तो बाहागर पई प्रस्तुत हैने आ तू मते बाहाबू कोन सुन कोलकाता रो आसीली लाख लाख टका पकड़ भीतर अछि आगे गोटे दुकान करबी जलखिया दुकान ताना दिया हबो मा दुर्गा स्वीट स्टॉल तापर जाई बाहार कथा सुन बाहागर जा किछ हो नउ किंतु बैंड पार्टी आसीबो नाचिबो ए जो गीतटा हमरो हेनी एल्बम गीतटा तो हळदी रंग कोरी चटे देलो मते सेतो जो गीतरा नाही आ अरे आ अरे आ सब बेले थटे तम से गुडा मते भल लागेनी आज ही मोर बाहागर हबो आज ही तोर बाहागर हबो हां का संग रे तो मालिक संग रे ऐसे बुढ़ा रा तू बाहा हो हां तो मालिक मो बाहागर रो सब खर्च स आहुरी 50,000 टका मो बापा को दउची आ सेई टका पई मो परिवार रो लोक माने बहुत खुशी एते खुशी जे मु तांको मन भांगी परबिनी परिवार लोकंक मन भांगी परबिनी किंतु मो मन भांगी दउ जुनु तो परम ते भलो पा मु से कथा जानिनी किंतु किंतु मु तो तते बहुत भल पाए सेटा जानथियो मु केमते जानिबी तो कथा तू जानथियो ना झुनुर बाहागर आज ही हम आ तो सहित ही हम आदर्श तू पचा को संभाल मु झुनु को जाई ता घर उठे के आछ तापर कटक जाई कोर्ट रे बाहागरटा कर दबा ना मु पर ता को भलो पाए तारा तन मु जमा कोंटा रहि पारबिनी अबे तिनी मा कर जा कोर्ट जाई तो बे हां मामू घर को हां पचा तो एटा बहुत बड़ा है ना अबे सळा चोरंग बळिया कोन टुपटा पर होचो बे बाडा एटा बाडा सळा अबे सळा डकेइति करिया को जाइतले ना मणीस मारिया को बे हां भक्कुली सळा पाडीबी सळा को आजि पाडीबी सळा चुनु तो बाहर गला मो जीवन ने किछि नाही आजि सिया मते मारु नहले मु ताकु मारे सळा को पाडीबी मत अलिया कतार पकड़ बोली सा तुम तो मार सोड़ा
ଯାହା ନେଲେ ମାଡ଼, ପଇସା ମାଗିଲେ ମାଡ଼, ଅନେଇଲେ ମାଡ଼, ନ ଅନେଇଲେ ମାଡ଼। सुजा सब सुजा छोड़ा पच्चीस वर्ष मर आज मर गई अरे एमती कहीं कहो चु एटा पा जीवन निजको संभाल है निजको संभाल संभाल लेली आज मो झुनुर बाहागर अरे मु बर नहले कोन ला मु बर जाती कि नाचिबी माकड़ वाले नाचिबी है रे कलु से बैंड पार्टी वाला कहबू तो हलदी रंग चटाई दे जो आलबमटा से ही आलबम हिट गीतटा मत हलदी करे से गीत लगे बजे आदर्श जा तू गीतटा बंद कर तू कौन जाऊ छु काय मु को जे गीत एटी बाजू थिबा हम समस्त नाचिबा मते झुमका करिने तो कान रे बाजू थिबी हळदी हेले धोई जिबू तू मेहंदी हेले छाडी जिबू नाच अबे नाच रे नाच रे नाच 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 बचारा हेले छिडी जिबू तू झुमका हेले हजी जिबू पड़ा हब्बा
गाड़ी रख गाड़ी रख किबे तमे तीनटा कोने गां रे गुंडा सेज छ ह माल बिटिक हे जाय छी नै काय तम गां रे बरजात्री माने कोन लेंबू पानी पी के आसंती अबे चुप साला देखु तो जिभटा कोन साई साई चल छबे देखुन सर आपन को सब दिन कि अपमान करंता बिना कारण रे माड़ मारंता आपन कोन करंते ए धपाबाज लोकटा को बाड़े जदी आमे भूल करछु ताले दीर्घ 20 वर्ष काल पचा को बाड़े ये भूल नो पाप करिछि ताले आमुकु खाली अरेस्ट करबे को कानून ने लिखाइ छ साबास तमे सोला तीनटा मांकड़ पुलिस वाला को भी आइन पढ़ेबो हाजत भितरे ठुंकी दउ सेइटी पूरा आइन बोइटा पढ़ेइ दबो एबे समिति अनौछु कोन भई पक्काओ ए हनक पक्का एटा बढ़िया आला अरे जा तांको कहबो आउ थरे केतटा को रिपीट बोलिबे ओ दुखीराम स्वाई आओ कांदनी मु कांदु जी थी भाई मो चौदह पुरुष थाना हजत देख नपुर को जा बड़ बड़ कौन कह तुमरी रक्त थाना आबू तुम गोड़ धरिकी मुझे ये देह लाऊ कहीं जान बाबू बाबू जदि कह अबे तो बापा ठीक कहला बे ते गुड़ी करदे कम सरता किंतु तत्ते गुड़ी करदे एका थर का कम सर जीव तू बंची रही बुझा दरकार तू डन नुह तू सुपारी किलर कि गुंडा नुह यही हाथ तू समस्त बाड़ू ना यही हाथ को बाड़े भांगीदे कमी दादागिरी करू मु देखी दादागिरी देखुचु नहीं दादागिरी दादागिरी देखु इंस्पेक्टर अरे जगा भाई हाँ जगा भाई बहुत मशा पुसिक रखु ये थाना हाँ मलकानगिरी जीव कौन आज्ञा आज्ञा टी आई रही कौन जा तुम भूल मागे छाड़े मु भूल मागे कहीं भूल मागुनि यूनिफर्म टा खोल दे ठीक अच्छे थाउ थाउ ए दौड़ी अरे मांस टे खा खासीटा पर लहुणी भाया इंग्रेजी रे बटर भाया पटी में मिले जीव अरे दे दिखाई दबे कि खाइबू ना ए मणिपी जगह आप हठात कलिकतार चली आसे आप तो तीन चार वर्ष थे आसन जगह जमी आसिक मत स्वप्न कहला जगह तो गाँ मंदिर तते लगे रे बास तापर उड़ाजहाज धईली सीधा आसिक भुवनेश्वर से ओल्लि भुवनेश्वर गाँ को गाँव में आसिक शुणिली पुलिस तुम को धरी नहीं सीधा चल थाना को आम सब ये बसीचे आउ पैसा कहीं पैसा सब नहीं जीवा ना कौन तुमने मत ये छोट लोक भाविल कि से पैसा तो तुम्हें अर्जिच तुमने जान पैसा पर लगी थाए सेथिपाई पचारदेली से पैसा तुम इे सड़े कड़े खर्च कर न तो हटात आम पाखे एत गुड़े पैसा कुआडू आसला लोक मैंने सन्देह करेंगे तेणु भाभी सब कम धीरे धीरे करे पर दिन कलिकता चल कलिकता मु जाने परा मनोरण से जो मिस मुंबई आसी ना सी मत पूरा डेली झुरु थो छोट जिनसा पूरा बड़ न थो अब दिल्ली ढक ढक हो थे आउ जन को मारिया खब आपण तो कही जन को मारे पड़ो तापर आम फ्री कलिकतार से देखले मारिदे कि बर्तमान कहते आज जन को मारे पड़ो बोली शला जग भईटा हूँ एक नंबर हरम जादा एथर किंतु चारि चारि लक्ष टंका देवी पर दिन धोल एक्सप्रेस कर पलि आस फास्ट क्लास टिकेट करना जीव फटिकिना चली आस कौन कौचा
ଯିବୁନି, ଏବେ ଆମେ ଜମା ଯିବୁନି। ଥରେ ଗୋଟେ ପରିସ୍ଥିତିରେ ପଡ଼ି ଯାଇଥିଲୁ, ଏବେ ଆଉ ଯିବୁନି। ତାହେଲେ ମୁଁ ଦୟାକରି ପୋଲିସକୁ କହିବି ଯେ ତମମାନେ ସେ କଣ୍ଟ୍ରାକ୍ଟରକୁ ମାରିଛ। ଆମେ ବି ପୋଲିସକୁ କହିଦେବୁ। ଆରେ ବୋକା, ପୋଲିସ ଆମର, ଜନତା ଆମର, ଦେଶ ବି ଆମର, ଆଉ ଇଏ ସରକାର ବି ଆମର, ଆମେ କହିବୁ ନା। ମୁଁ ଯାହା କହୁଛି ମୋ କଥା ମାନ, ପରଦିନ ରେଡ଼ି ହେଇକି ଚାଲ, ନହେଲେ ଖାଲିଟାରେ ମୋତେ କଲିକତା ଯିବାକୁ ପଡ଼ିବ, ସେଇଠୁ ପୁଣି ଥାନାକୁ ଯିବାକୁ ପଡ଼ିବ, ଥାନାରେ ପୁଣି ମୋତେ କହିବାକୁ ପଡ଼ିବ ଏ ଛେଲେ ଗୁଲର ଉପରେ ଆମର ଭରସା ଉଠେ ଗାଛେ। ତାପରେ ଏ ପୋଲିସକୁ ବି କଷ୍ଟ କରିବାକୁ ପଡ଼ିବ, ତମ ଘରେ ପଶିବ, ତମକୁ ବାଡ଼େଇବ, ତାପରେ ଭିତରେ ପୁରେଇବ, ତାପରେ ମୁଁ ଭଗବାନଙ୍କୁ ଡାକିବି ଜଗା, ଏ ଛୋଟିଆ ଛୋଟିଆ ଦୁଃଖୀ ଆତ୍ମା ଗୁଡ଼ାକୁ ଶାନ୍ତିରେ ରଖ। ଡ୍ରାଇଭରକୁ କହୁଛି ଘରେ ନେଇ ଛାଡ଼ି ଦେଇ ଆସିବ। ନା ଥାଉ, ଭାସି କଥା ଶୁଣି ମୋତେ ବହୁତ ଡର ଲାଗୁଛି। ମୋତେ ଭାସି ଦେଲାବେଳେ ମୋ ବେକଟା ନମ୍ବା ହେଇଯିବ। ଜୀବନ ଗଲା, ସ୍ୱପ୍ନ ବି ଗଲା। ଆମ ଭାଗ୍ୟରେ ଲେଖା ହେଇଛି ପୋଲିସ ଏନକାଉଣ୍ଟରରେ ମରିବା ପାଇଁ। ଏଆଇଏସ୍ ଅଫିସର ଗଲା, ଆଉ ଅନୁ ବି ଗଲା। ଆଜି ବାପା ଯାହା କହିଲେ ତାପରେ ଘରକୁ ଯିବାଟା ଉଚିତ ନୁହଁ। କିଛି ଦିନ ଭୁବନେଶ୍ୱରରେ ରହି ତାପରେ କଲିକତା ପଳାଇବା, ମରିବାକୁ। সবাই এসে গেলে ভালো। মানিক, আমার নামটা মানিক দা আছে। তোমরা এখানে বিশ্রাম করো, পাঁচ দিন পরে এই মার্ডারটা হবে, আর পাঁচ দিন পর আমি এখানে আসবো, তোমাদের নিয়ে যাব। আর তোমরা তো জানো এই কাজটা কিরকম হবে। এবার খুনের আমি ফোন করবো। জগাই নমস্কার। জগাই ଜଗାଇ ଜଗାଇ, ଢେଙ୍କାନାଳରେ ଯେଉଁ ପିଲା ମଗେଇଥିଲି ସେ ପିଲା ଗୁଡ଼ାକ ବ୍ୟସ୍ତ ହେଲେଣି, କେବେ କଲିକତା ପଠେଇବି। ହ୍ୟାଲୋ ଜଗାଇ, ଜ
हाँ कटिगला जगई मोर बरगढ़ जमी बिक्री कर लोके कौन से कोटे टकर बिक्री मत कम पैसा ठकी थे कि जगई शुण शुण कल गोटे लोक मत मार तमें था मत किए मार मर तमें था मोर क्या डर गला ये शुणा जगाटा बड़ बाजे लोक कुकुर भुकुची डॉग इज बार्किंग कुकुर भुकुथुला डॉग वाज बार्किंग कुकुर भुकिबो डॉग विल बार्क अरे आईजी साहब वेलकम सर वेलकम सर व्हेन डिड यू कम सर कौन भारी जोर इंग्लिश सिखा चली छी रनिंग वेरी फास्ट बुझिले आपण को भलिया ओडिया को कलिकता रे देखि देले ए आखी को अमृत मिल जाए हां सुनो उपमुख्यमंत्री परदिन मेदिनीपुर पाखा पालिका को आछंती बुढा एते बड़ लोक हेलानी ए जाय मी निजा माटी को भूलिनी अवकाश पाइले मात्र पालिका उपमुख्यमंत्री मात्र गोटी राति पई सेटिंग रहिबे मुख्यमंत्री का खास ऑर्डर सेई दिन ही तांको सेट सेस कर दाव पड़िबो जदि परदिन से काम न हुए तबे कोन ओडे एफर्ट सेफर्ट करी मो चाकरी त नै जिवे तापरे तम व्यापारी बंद हो जीवो जान लगे देवी सर हेले सर मु गोटे था बुझी पारुनी ये मुख्यमंत्री आ उपमुख्यमंत्री ये तो गोटे पार्टी रो लोक ताले ये मुख्यमंत्री उपमुख्यमंत्री काहे मरे आउ चाहु वेरी सिंपल रणापर जो डैम होची मुख्यमंत्री गोटे विदेशी कंपनी हाथ कंटाक्ट दे आउ से कोटि कोटि टंका लांच खाऊ उपमुख्यमंत्री प्रथम रु विद्रोह कर आ मु गोटे उच्चपदस्थ पुलिस अफिसर है मुख्यमंत्री भाया गोटे चोर बुद्धि पड़ गोटे भल मनुष्य को मारे षड्र कर पॉलिटिक्स सर आपन को किंतु मोर गोटे अनुरोध से टोका तीन टा उपमुख्यमंत्री को मारला आपण पुलिस जमी से स्पट पर टोका तीन टाइम खत्म कर से जो धूली कई टोकाटा नहीं कि शराटा मोर आदो भरसा ना तम अपेक्षा अधिक चिंता होमर जदि उपमुख्यमंत्री मारे अपराधी मैंने खसी पड़े जाती ताले सरकार उल्टी जीव तापर से तीन जन निश्चय मारक पड़ो तापर गोटे गप या जोड़ा पड़ो बास तापर हम तदंत एवं तदंत पुणी तदंत आज्ञा ओ माय गॉड जगबाबू मुसुची हाँ से खा छेरे बोले ऐसे किसी दादा मुना को खोजी थे निश्चय आपने की रकम जान लें अरे आमी जानबो ना तो के जानबे हैं मुन्नाटा से पिल्ला गुडांगा संगरे टिके बेसी मिसी आइथिला आउ हमरो ए धंदा रे बंधु प्रीतिटा भारी डेंजरियस डेंजरस सर हां सेई रस सेई ति पाई तो मु ताकू काठमांडू पठाई दिछि सळा मते गोटे दिन कोन कहला जानिछु की कहला जग्गा भाई एथरो काम पडला आ से पिल्ला गुडा को डाकिबानी सबडे भारी भल्लो पिल्ला जीवन गुड़ाक नष्ट मुंडा कहीं टुंगारु से गुड़ा भल पा आम कौन खराब हाँ कौन कहती हाँ पांच दिन पर से मुना एटिक फेर पर दिन आम से कमटा करूचे आमटा जमी सुरखुरी से मुदिन सन्धार टे पाणिया बाबा पाक जी आईटी टी तंत्र पूजा करी मन रख मत्ते सेती की बेले केही जमिती डिस्टर्ब करिवो नाही ओम ह्रीं क्लीं हुं फट स्वाहा पानी पोथी जहाँ कहुची राति दस घटिका ठारु एगार घटिका मध्यरे ए कार्य समापन हबा उचित शिकार राति दसटा शोला कम हम हाँ शिकार को उत्तर दिगरे मारे ही आम कार्य सिद्धि हम शिकार से पल्ली गाँव में थी माने उत्तर दिगरे ओ गंगा बाबा ताले टिके ये शिकार शिकारी ना टिके मंत्रा पढ़ी दिंतु यू पुणी मुझ बोलपुर फार्म को जी ए किद ये
कलिकता रहिबरा टिके विपद कर्ता जगन्नाथ दास शिकारी धौली आदर्श पचा शिकार नंदलाल घोष पश्चिम बंगर उपमुख्यमंत्री डेप्युटी चीफ मिनिस्टर जहाँ हम मिसिक सामना करवा मल्ले पछ मर मर तुम्हें समस्ते जगा भाई परफेक्ट प्लानिंग करजुक बचाओ पुलिस तुम पछरे पड़ी से तुमको कुकुर भाई मारे तुम जगह पाक मार काठमांडू न आसे कि मुझे कथ न जाने समाज को तुम मारि समाज को बदलने को चाहे कि आज ये दुनिया जगह मैंने आम भरी सहस पिला जीवन नष्ट कर बेस खुशी अच्छा बास गोटे जगह मैं आम भरी के बच्चे पराजय अनुभूत बहुत मन कर तुम अनुपाक फेरी जाओ चाहो तो फेरी जाओ किंतु धोया मो जीवन छुआ ता सहित मुझे थी रही जगह को मारी मारि अरे तुम एमती कहीं भाव आम तीन जन सांग जहाँ करवा पाप पुण्य एकाठी कर चला बापटा अधगुण जमीपाई जीवन सारा कष्ट कला पर घरे काम कला ए सब हूँ मो इलाका जगन्नाथ दास रो इलाका ऑल माय एरिया योर देयर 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 ऑल माय एरिया जगन्नाथ दास एरिया आई डोंट बिलीव एनी मैन फियर्स टू बी डेड बट ओनली द स्ट्रोक ऑफ डेथ कहीं मनुष्य मरिया डरे नहीं डरे तार शेष आघात को टू बी और नॉट टू बी दैट इज द क्वेश्चन विलियम शेक्सपियर कही थे या केमती लगला हाँ मो इंग्राजी कोणार्कटा रेडी मुझे ये इंग्राजी संस्कार नहीं कि आर जन्म नेबी से कुआ कुआ बदल माम कहीकि कांदी डन तो मुझे इंटरनेशनल डॉन भल है तुम आसीगल ए इंग्लिश शिखला मोर भी बचा को इच्छा ना पुलिस आसीगला मार सला बेईमान मार ताको मोरी लुण खाई मो विरुद्ध ठिया हो अबे मार बे अबे जाओ बे ताको तारी ढंग रे मारो प्रथमे मनर दुर्बलता टाको खोली के फिंगी दब तपरे पिस्तल टरो लॉक खोलिबो तपरे स्लाइड करी ता भीतर गुली लोड करिबो मनीष शरीर भीतर सबुठो खराब अंग हला फेचा ब्रेन ताको छिन छत्र करि देले तमे हबो अर्जुन हां त मुह भीतर सबु गुड़ा को कणा बंधुक मुनरे बंद कर दबो भेजा को पवन जाय पारिबनी मरिबा लोकर आखिरे आखि मिसैबो जतबेले 10 सेकंड भीतर से धरि जेबो ताको गोली मारिबो गोली चाप पे चलिबो ताले तमे अर्जुन है जेबो ए तमे अर्जुन है गलो तमे अर्जुन है गलो Ah! Ah!
एक विशेष सूचना गतकाली रातिरे तीन जन युवक पश्चिमबंगर उपमुख्यमंत्री को हत्या करिछन्ति। पुलिस सूत्रों जनापड़ी जे तांकु मारिबा पई ओडिसारा भुवनेश्वर ठारु मात्र 15 किलोमीटर दूर हरिपुर गांव तीन जन युवक पश्चिमबंग को आसीथिले। दुई जन युवक आदर्श और पचा पुलिस गुळीने प्राण हरैछन्ति और तृतीय युवक धौलीदास कलिकतार उच्च न्यायालय न्यायाधीशक पाखरे आत्मसमर्पण करिछन्ति। से तांकर साक्षरे उपमुख्यमंत्री और जगा को मारिथिबा स्वीकार करिछन्ति। धौलीक बयान रु उपमुख्यमंत्री हत्या रे अंडरवर्ल्ड कलिकता पुलिस और राजनेता मानकर हाथ थिबार चांचल्यकर तथ्य सामना को आसीछि। धौलीर साक्ष्य पश्चिमबंग राजनीति रे झड़ सृष्टि करिछि और पुलिस प्रशासन समस्तक भितरे भाळि पडिबा आरंभ होइछि। कोन कला धैया ह कोन कला धैया मोडी मारिछि मोडी मारिछि मोडी मारिछि तमे जमा व्यस्त हुअनि आमे कोर्ट कचहरी करिबा आमे बड़ वकील करिबा आमे थोया को छोड़ी गेलिबा जत्ते पैसा खर्च आमे करिबा मो पाखरे मो सोना गणा सब अछि छोड़ी ए पासबुक रे 5000 टका अछि तमे जमा व्यस्त हुअनि एटी टका थकि छि बाबू
सिखेते आसिले भाई मते नारिया कोलारे नाय नारिया कोलारे नाय जगन्नाथियार से महाप्रसाद मारो कोलारे तो बापार ट्रेन भाविक सब चढ़ी जाऊ कि रही था तो आरपीएफ को डाकी तो पंजरा हाड़ भांगू तिलोतो तमे परा मते बाहा हितलो रेडियो रे जो गीत गाइथिलो मझे मझे से गीत बाजे शुणिकी तुम कथा बहुत मन पड़े चाहिए के बड़ कलाकार तुम्हें कौन गीत गाइबा पूरा पूरी छाड़ दीच गीत गाइबाटा तुम प्रकृति कौन के छाड़पर हाँ टे अभ्यास छाड़ जा बार वर्ष भीतर केबे भी गीत गाइन गाई अगस्त 15 जनवरी 26 जेल कैदी मान से मानको बहुत भल लगे से माने कौन ओडिया बुझुले से माने संगीत बुझुले मो पाई से गीतटा गाइबा अथरे मु चाहूँची तुम गीतार तार पुणी थे जोड़ी जाओ तमें पुणी थे गायबा आरंभ कर देख से भंगा स्वप्न तमर पूरा बापा भी बहुत भल पाइबे काल प्रथम थर पर जान ली बापा मत भल पाते मुझे भल बेहला व्यवस्था करदेवि हाँ गा स्मृति अंका बंका नई हो स्मृति अंका बंका नई केबे खरा
केबे पुणी छाई केबे खरा केबे पुणी छाई स्मृति अंका बंका नई केबे खरा केबे छाई स्मृति अंका बंका नई केबे खरा केबे छाई स्मृति गोधूली बेड़ार रुसा सुरुज स्मृति उषा कोल काकर रे भीजा आलुवरा